हेलो एवरीवन वेलकम टू पकेज स्टडी एजुकेशन चैनल मुआलोक आपको स्वागत करुच्ची। तो ये वीडियो सेशन में डिस्कसन करवा रिसेंटली OSSSC TGT आर्ट्स जो परीक्षा कंडक्ट करा 19 जुलाई 2025 तार फास्ट शिफ्ट सेकेंड शिफ्ट और थर्ड शिफ्टर CBT क्वेश्चन डिस्कसन करवा। तो टोटाल आपणकर जो क्वेश्चन गुड़िक मिली तो ये क्वेश्चन गुड़िक अपकमिंग अन्य कॉम्पिटिटिव परीक्षा सहित टीचरशिप परीक्षा महत्वपूर्ण। तो भल भाव में क्वेश्चन गुड़िक प्राक्ट करेंगे। PDF आपको इजिली आपको टेलीग्राम ग्रुप में मिल तो टेलीग्राम ग्रुप रे आपण कंपाइलेशन पीडीएफ को डाउनलोड करी मध्ये प्रैक्टिस करि परिबे। तो चलंतु बिना लेट रे डिस्कशन डायरेक्ट स्टार्ट करिबा। देखंतु क्वेश्चन पचारथिला प्रथम शिफ्ट जो क्वेश्चन थिला व्हिच टू मेजर पावर आर मेंबर्स ऑफ सांघाई कॉर्पोरेशन ऑर्गेनाइजेशन एलोंग साइड इंडिया एंड पाकिस्तान। देखंतु सांघाई कॉर्पोरेशन ऑर्गेनाइजेशन हेडक्वार्टर कोड रहिछि बेजिंग रे रहिछि आपण जानि छथि चाइना बेजिंग रे रहिछि। तो सेठी मोस्टली जो क्वेश्चन पचारला इंडिया पाकिस्तान सहित जो टू मेजर पावर मेंबर रहिछन्ति सांघाई कॉर्पोरेशन ऑर्गेनाइजेशन जोटा हम कहउछि एससीओ। तो सेटा कौन रशिया और चाइना या सहित देखंतु एठी मध्ये आपनकर गोटे क्वेश्चन पचारि पारे सांघाई कॉर्पोरेशन ऑर्गेनाइजेशन रे टोटल मेंबर संख्या केते रहिछि 10 टा कंट्री मेंबर रहिछन्ति जोथि कि आपनकर कोन बेलारूस चाइना इंडिया ईरान काजाकिस्तान किर्गिस्तान पाकिस्तान रशिया ताजिकिस्तान उज्बेकिस्तान अछन्ति। ऑब्जर्वर स्टेट रे अफगानिस्तान मंगोलिया अछन्ति। आ पार्टनर स्टेट रे जदि आपण देखिबे माने 14 डायलॉग पार्टनर जो माने अछन्ति सेतरे आजरबाइजान आर्मेनिया बहरेन काम्बोडिया इजिप्ट कुवैत मालदीव्स म्यांमार नेपाल कतार साउदी अरेबिया श्रीलंका तुर्की यूएई रहिछन्ति। आ एहा सहित आपण मन रखिबे रिसेंटली जो ऑर्गेनाइज हेतला सेतरे आपणकर 4 गेस्ट अटेंडी रहिथिले मध्ये रिसेंटली एशियन रो सीआईएस रो तुर्कमेनिस्तान और यूएन रो। तो एहा सहित आपण एटे मन रखिबे ऑफिशियल लैंग्वेज मध्ये रहिछि जो सांघाई कॉर्पोरेशन ऑर्गेनाइजेशन सेतरे चाइनीज और रशियन। आ बर्तमान 2025 रे सेक्रेटरी जनरल अछन्ति नूरलाल एरमे बेयव। तो ये आप मन रखिपारे। तो टोटाल आप क्वेश्चन गुड़िक परीक्षा आसीपे तेणु डिटेल कहीदेली। तो आंसर हम ऑप्शन 4 रशिया एंड चाइना हम एठार सठिक उत्तर जेहेतु रशिया चाइना रही रशिया नियर तो आप मोस्टली माने क्लिक करके आसीपारे। तो एरिथमेटिक क्वेश्चन स्किप करवा केवल आम स्टाटिक क्वेश्चन आउ जहाँ भी क्वेश्चन गुड़िक रही है सेगुड़ी आम डिस्कसन करवा। एरिथमेटिक रिजनिंग जो पार्ट गुड़ी रही है सेगुड़ी मुझे स्किप कर दूसरी आउ पैसेज गुड़िक स्किप करुँची। तो आप PDF से गुड़िक प्राक्ट करेंगे। नेक्स्ट देखंतु व्हिच ऑफ द फॉलोइंग रीजन एक्सपीरियंस ए मेडिटेरियन क्लाइमेट। तो सठिक उत्तर होची साउदर्न कैलिफोर्निया। साउदर्न कैलिफोर्निया ऑप्शन 4 होची करेक्ट आंसर। नेक्स्ट क्वेश्चन देखंतु। नेक्स्ट क्वेश्चन आपण पचारला ऑल एग्जीक्यूटिव फंक्शंस ऑफ ए स्टेट आर कैरिड आउट इन द नेम ऑफ द डैश। तो एटा होची कोन गवर्नर। गवर्नर ऑप्शन 1 होची करेक्ट आंसर। नेक्स्ट क्वेश्चन देखिबा। हां द फास्ट इंग्लिश फैक्ट्री वाज सेट अप ऑन द बैंक ऑफ व्हिच रिवर। तो सेटा होची हुगली रिवर ऑप्शन 3 होची करेक्ट आंसर। नेक्स्ट क्वेश्चन देखंतु। पचारला इन व्हिच ईयर डिड द बेंगल नागपुर रेलवे लाइन रीच ओडिशा कटक। तो सेटा होइतिला केते 1899 रे। 1899 रे हमर बेंगल नागपुर रेलवे लाइन रीच करथिला ओडिशा कटक को। नेक्स्ट क्वेश्चन देखंतु। पचारला आइडेंटिफाई द सेंटेंस दैट इज करेक्टली स्ट्रक्चर्ड एज एन एक्सक्लेमेटरी सेंटेंस। तो सठिक उत्तर कौन हम। तो सठिक उत्तर हम व्हाट ए डिलीशियस मील वी हैड ऑप्शन 2 हम करेक्ट आंसर। एक्सक्लेमेटरी सेंटेंस होची व्हाट ए डिलीशियस मील वी हैड। नेक्स्ट देखंतु। पचारला व्हिच ऑफ द फॉलोइंग इज ए गवर्नमेंट इनिशिएटिव एम्ड एट द रूरल इंडस्ट्रियल डेवलपमेंट। तो सेटा होची कोन स्फूर्ति। तो आपनकर स्फूर्ति जोटा रही ऑप्शन 1 होची करेक्ट आंसर। नेक्स्ट देखंतु। पचारला देखंतु द फॉलोइंग सेंटेंस has been divided into parts. One of them may contain an error. Select the part that contains the error from the given option. If you don't find any error, mark no error as your answer. देखो कौन देछि very few apartments in Bandra are more spacious as this near the church and sea link। देखो एटारे सठिक उत्तरटा कौन हबो इन बांद्रा आर मोर स्पेसियस as this। तो आपनकर एठी देखंतु एठी जो रहिछि ना एठी आपनकर कोन देछि ना एरर रहिछि। तो ऑप्शन 4 हबो करेक्ट आंसर। नेक्स्ट देखंतु फाइंड द। तो आपनकर एरिथमेटिक और रीजनिंग गुडी स्किप कर दबा। हाँ देखंतु
Select the correct active voice of the given sentence. ଦେଇଛି କ'ଣ? The complex message was deciphered by the skilled programmer, leaving his superiors in away. ତ ସଠିକ୍ ଉତ୍ତର ହେବ ଅପସନ୍ 3. The skilled programmer deciphered the complex message, leaving his supervisor in away. ନେକ୍ସଟ ଦେଖନ୍ତୁ. Select the most appropriate interjection to fill in the blank dash. You did not pass the examination. Alas, you did not pass the examination. Next ଦେଖନ୍ତୁ. Which is the author of the 2025 Indian horror novel The Skull Throne of Aghor Kali, the which blends psychological horror with mythological elements? तो से होची अद्वितीय रे. ऑप्शन 1 होची करेक्ट आंसर, अद्वितीय रे करो. नेक्स्ट देखंतु. The Jhelum River, an important tributary of Indus, originates from which of the following location? तो सଠିक उत्तर होची भेरीनाग स्प्रिंग. ऑप्शन 3 होची आपनकर एठारे करेक्ट आंसर. नेक्स्ट देखंतु. ଦେଇଛି select the option that rectifies the error in the given sentence. Mary used to practice until 7 p.m. and then gone to bed. तो कौन हबो? Mary used to practice until 7 p.m. and then go to bed. Next देखंतु. पचला select the option that expresses the given sentence in indirect speech. She said I cannot find my keys. So she said that she could not find her keys. Option 3 of correct answer. Next question देखंतु. Identify the select sentence with the correct subject verb agreement. Correct subject verb agreement सहित जोटा अछि सेटा होछि the number of the applicants has increased this year. Next देखंतु. What is the product formed when calcium oxide reacts with water? तो सेतले सेटा हबो calcium hydroxide हिजबो. तो option 4 होछि correct answer. How much budget allocation was announced for the Swachh Odisha scheme in the Odisha state budget 2025? तो सঠিक उत्तर होछि 261 crore. Option 3 होछि correct answer. तो कंप्रेशन ଦେଇଛି, कंप्रेशन ଆପଣ ନିଜେ ପ୍ରାକ୍ଟିସ୍ କରିପାରିବେ, କୌଣସି ବି ଅସୁବିଧା ନାହିଁ. ତ कंप्रेशन ଗୁଡ଼ିକ ସ୍କିପ୍ କରିଦେବା. ନେକ୍ସଟ ଦେଖିବା. ହ୍ୱାଟ୍ ଡିଡ୍ ଥର୍ଷ୍ଟୋନ୍ ସଜେଷ୍ଟ ଇନ୍ ଦ ପ୍ଲେସ୍ ଅଫ୍ ଏ ସିଙ୍ଗଲ IQ ସ୍କୋର? ତ ସଠିକ ଉତ୍ତରଟି ହେଉଛି କଗ୍ନିଟିଭ୍ ability profile for individuals. Option 2 ହେଉଛି correct answer. Next question ଦେଖନ୍ତୁ. Development in humans is the result of, ସଠିକ ଉତ୍ତରଟି ହେଉଛି maturity and learning. Option 4 ହେଉଛି correct answer. Which of the following best describes the role of the digital signature in online transaction? ତ ସଠିକ ଉତ୍ତରଟି ହେଉଛି to verify the identity of the sender and confirm the document's authenticity. Which activity best represents online communication using the internet? तो सঠিक उत्तरटी ହେଉଛି participating in a video conference through the Google Meet. তারপর চলা which of the following is the considered a common service provided by the internet? তো সেটা ହେଉଛି କ'ଣ? Accessing the and sharing information through websites. Option 3 ହେଉଛି ଆପଣଙ୍କର ଏଠାରେ correct answer. Next question ଦେଖିବା. Which program is not covered under SSA? ତ ସେଟା ହେଉଛି କ'ଣ? Mid day meal scheme. What does decentralization primarily involve? तो सঠিक उत्तरटी ହେଉଛି option 4 transfer of authority and responsibility from local to central government. Next question देखंतु. What does GPA stand for in grading? तो सेटा होची grade point average. Option 2 is correct answer. Which of the following method allows you duplicate an existing slide in MS PowerPoint presentation? तो MS PowerPoint presentation रे हमर duplicate existing slide पे आपण कौन करिवे ना by selecting the slide and pressing Ctrl+D. Option 1 होची correct answer. तो चला what type of classroom environment does the learner centered approach promote? तो सेटा होची कोन democratic and flexible. Option 1 होची correct answer. मन रखंतु. What tool must be used to open and view websites in the world wide web? तो सঠিक उत्तरटी होची वेब ब्राउजर एटा करा जाय, तो वेब ब्राउजर सঠিक उत्तर.
ପଚାରିଲା ହ୍ୱିଚ୍ ଅପସନ୍ କରେକ୍ଟଲି ଏକ୍ସପାଣ୍ଡ ଦ ଆବ୍ରିଭିଏସନ୍ CPU, ROM, RAM ଆଣ୍ଡ PCB କମନଲି ୟୁଜ୍ଡ ଇନ୍ କମ୍ପ୍ୟୁଟର ସିଷ୍ଟମ୍। ତ ସଠିକ୍ ଉତ୍ତରଟି ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU, ରିଡ୍ ଓନ୍ଲି ମେମୋରି, ROM, ରାଣ୍ଡମ୍ ଆକ୍ସେସ୍ ମେମୋରି, RAM, ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼ ତ ଆପଣଙ୍କର PCB। ତ ଅପସନ୍ 3 ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ ହ୍ୱିଚ୍ ଫ୍ୟାକ୍ଟର ମେଜରଲି ଇନଫ୍ଲୁଏନ୍ସେସ୍ ଦ ସ୍କୁଲ ଡେଭଲପମେଣ୍ଟ ଆଣ୍ଡ ମନିଟରିଂ କମିଟି କରିକୁଲମ୍ ପ୍ଲାନିଂ। ତ ସଠିକ୍ ଉତ୍ତରଟି ହେଉଛି ଦ ଲର୍ଣ୍ଣିଂ ନିଡ୍ସ ଅଫ୍ ଦ ଷ୍ଟୁଡେଣ୍ଟସ୍। ଦ ଲର୍ଣ୍ଣିଂ ନିଡ୍ସ ଅଫ୍ ଦ ଷ୍ଟୁଡେଣ୍ଟସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ମ୍ୟାନେଜିଂ ଡାଇଭର୍ସିଟି ଇନ୍ ଦ କ୍ଲାସରୁମ୍ ରିକ୍ୱାର୍ସ। ତ ଆମର ମ୍ୟାନେଜିଂ ଡାଇଭର୍ସିଟି କ୍ଲାସରୁମ୍ କ'ଣ ରିକ୍ୱାର କରେ? ଷ୍ଟ୍ରାଟେଜିଜ୍ ଦ୍ୟାଟ୍ ସପୋର୍ଟ ଡିଫରେଣ୍ଟ ଲର୍ଣ୍ଣିଂ ନିଡ୍ସ। ନେକ୍ସଟ ଦେଖିବା ପଚାରିଲା ହ୍ୱାଟ୍ ଇଜ୍ ଦ ପ୍ରାଇମେରୀ ଡ୍ୟୁଟି ଅଫ୍ ଦ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡର ଦ ସେକ୍ସନ୍ 8 ଅଫ୍ ଦ RT Act 2009। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ଟୁ ପ୍ରୋଭାଇଡ୍ ଫ୍ରି ଆଣ୍ଡ କମ୍ପଲସରି ଏଲିମେଣ୍ଟାରୀ ଏଜୁକେସନ୍। ତ ଅପସନ୍ 4 ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ହ୍ୱାଟ୍ ଇଜ୍ ଦ ପ୍ରାଇମେରୀ ଫଙ୍କସନ୍ ଅଫ୍ ଦ ସ୍ଲାଇଡ୍ ଟ୍ରାଞ୍ଜିସନ୍ ଟାଇମିଂ ଇନ୍ ଆନ୍ MS ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ଟୁ ଡିଟରମାଇନ୍ ହାଉ ଲଙ୍ଗ୍ ଇଜ୍ ସ୍ଲାଇଡ୍ ରିମେନ୍ସ ଅନ୍ ଦ ସ୍କ୍ରିନ୍ ଡ୍ୟୁରିଂ ଏ ସ୍ଲାଇଡ୍ ଶୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା which of the following best illustrates the characteristics of accuracy in computer system। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ଏ କମ୍ପ୍ୟୁଟର କନଷ୍ଟାଣ୍ଟଲି ପ୍ରଡ୍ୟୁସିଂ କରେକ୍ଟ ରେଜଲ୍ଟସ୍ when giving the correct input। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ what distinguishes the CPU from the other hardware components in the computer system। ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ଅପସନ୍ 4 it interprets and processes program instruction to perform task। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପଚାରିଲା which file format should be selected when saving the MS PowerPoint presentation to ensure it open directly in slideshow mode especially for presentation purpose। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି .ppss ଯେଉଁଟାକି ଆମର ପାୱାର ପଏଣ୍ଟ ଶୋଟା। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ which of the following best describes assessment for learning। ସେଟା ହେଉଛି ପ୍ରୋସେସ୍ for the adjusting teaching and learning strategies। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ନେକ୍ସଟ ଆସିଲା ପେପର 2 ଇନ୍ ହ୍ୱିଚ୍ ଇୟର ଡିଡ୍ ଆଲାଉଦ୍ଦିନ ଖିଲଜି ବିସିଜ୍ ଚିତ୍ତୋର। ତ ଆଲାଉଦ୍ଦିନ ଖିଲଜି ବିସିଜ୍ କରିଥିଲେ ଚିତ୍ତୋରକୁ କେଉଁ ଇୟରରେ? 1303ରେ 1303। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ହ୍ୱିଚ୍ ଅଫ୍ ଦ ଫଲୋଇଂ ଆନିମଲ୍ ଇଜ୍ ନଟ୍ ଏ ପାର୍ଟ ଅଫ୍ ଦ ସାରନାଥ ପିଲାର। ଦେଖନ୍ତୁ ଅପସନ୍ ଦେଇଛି ବୁଲ୍, ଲାୟନ୍, କାଉ, ଏଲିଫ୍ୟାଣ୍ଟ। ତ କାଉ ନଥିଲା ନା, ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ପଚାରିଥିଲା କେଉଁଟା ପାର୍ଟ ନୁହେଁ ସାରନାଥ ପିଲାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ the boundary region where there is a rapid decrease in the temperature in ocean is called। ତ ସେଟାକୁ ଆମର କ'ଣ କୁହାଯାଏ? ଥର୍ମୋକ୍ଲାଇନ୍ କୁହାଯାଏ। ଥର୍ମୋକ୍ଲାଇନ୍ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଥର୍ମୋକ୍ଲାଇନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅନ୍ ହ୍ୱିଚ୍ ଡେଟ୍ ଇଜ୍ ନ୍ୟାସନାଲ୍ ଭୋଟର୍ସ ଡେ ସେଲିବ୍ରେଟେଡ୍ ଇନ୍ ଇଣ୍ଡିଆ। ତ ନ୍ୟାସନାଲ୍ ଭୋଟର୍ସ ଡେ ସେଲିବ୍ରେଟ୍ କରାଯାଏ 25 ଜାନୁଆରୀରେ। 25 ଜାନୁଆରୀ ସେଲିବ୍ରେଟ୍ କରାଯାଏ ନ୍ୟାସନାଲ୍ ଭୋଟର୍ସ ଡେ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଇନ୍ ଇଣ୍ଡିଆ ଡ୍ରାଏଲ୍ୟାଣ୍ଡ ଫାର୍ମିଂ ଇଜ୍ ପ୍ରାଇମେରଲି ପ୍ରାକ୍ଟିସ୍ ଇନ୍ ରିଜିଅନ୍ ରିସିଭିଂ ହାଉ ମଚ୍ ଆନୁଆଲ୍ ରେନଫଲ୍। ତ ସଠିକ୍ ଉତ୍ତରଟି ହେଉଛି ଆପଣ ଏଠି ମନେ ରଖିପାରିବେ ଅପସନ୍ 4 ହେଉଛି ଆପଣ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଇନ୍ ହ୍ୱିଚ୍ ସିଟି ଡିଡ୍ ଦ ସ୍ୱଦେଶୀ ମୁଭମେଣ୍ଟ ବିଗିନ୍। ତ ସ୍ୱଦେଶୀ ମୁଭମେଣ୍ଟ ଆମର କାଲକାଟାରେ ହିଁ ବିଗିନ୍ ହୋଇଥିଲା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ହ୍ୱିଚ୍ ଅଫ୍ ଦ ଫଲୋଇଂ ଟୁଲ୍ ଇଜ୍ ୟୁଜ୍ଡ ବାଇ ଦ ସେଣ୍ଟ୍ରାଲ ବ୍ୟାଙ୍କ ଟୁ କଣ୍ଟ୍ରୋଲ ଇନଫ୍ଲେସନ୍ ଇନ୍ ଦ ଇକୋନୋମି। ତ ଏଟା ସଠିକ୍ ଉତ୍ତରଟି ହେଉଛି ଇନକ୍ରିଜିଂ ଦ ରେପୋ ରେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ମେମ୍ବର୍ସ ଅଫ୍ ଦ ରାଜ୍ୟସଭା ଆର୍ ଇଲେକ୍ଟେଡ୍ ଫର୍ ଦ ଟର୍ମ ଅଫ୍ ହାଉ ମେନି ଇୟର୍ସ। ତ ସଠିକ୍ ରାଜ୍ୟସଭା ଯେତେବେଳେ ଦେବ 6 ଇୟର ମନେ ରଖିବେ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର 6 ଇୟର୍ସ। ଇନ୍ ହ୍ୱିଚ୍ ଇୟର ଡିଡ୍ ଦ ମୁଗଲ ଏମ୍ପରର ଆପଏଣ୍ଟ ଦ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଜ୍ ଦିୱାନ ଅଫ୍ ବେଙ୍ଗଲ। ତ ଏଟା ହେଉଛି 1765। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ହ୍ୱିଚ୍ ଅଫ୍ ଦ ଫଲୋଇଂ ପ୍ରୋଭର୍ଟି ଆଲିଭେସନ୍ ପ୍ରୋଗ୍ରାମ୍ ଇଜ୍ ପ୍ରାଇମେରଲି ଫୋକସ୍ଡ ଅନ୍ ସ୍କିଲ୍ସ ଡେଭଲପମେଣ୍ଟ ଆଣ୍ଡ ସେଲ୍ଫ ଏମ୍ପ୍ଲୟମେଣ୍ଟ ଫର୍ ରୁରାଲ ୟୁଥ୍। ତ ସେଟା ହେଉଛି ମନରେଗା। ଅପସନ୍ 1 ହେଉଛି କରେକ୍ଟ ଆନ୍ସର ମନରେଗା। ପଚାରିଲା ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ହାଏଷ୍ଟ ପିକ୍ ଅଫ୍ ଦ ପେନିନସୁଲାର ପ୍ଲାଟେଉ। ତ ପେନିନସୁଲାର ପ୍ଲାଟେଉର ଯେଉଁ ହାଏଷ୍ଟ ପିକ୍ ରହିଛି ସେଟା ହେଉଛି ଆନାଇମୁଡି। କେଉଁଠି ରହିଛି? ଆନାଇମୁଡି କେରଳରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ହ୍ୱିଚ୍ ଅଫ୍ ଦ ଫଲୋଇଂ ଫର୍ମ ଦ ଅପସନ୍ସ ମେନସନ୍ ଇଜ୍ ଏ କି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଣ୍ଡିଆନ୍ ଇକୋନୋମି। ତ ସେଟା ହେଉଛି ପ୍ରିଡୋମିନେଣ୍ଟଲି ଆଗ୍ରିଆନ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଅପସନ୍ 3 ହ୍ୱିଚ୍ ଫର୍ମ ଅଫ୍ ଦ ଫଲୋଇଂ ଅପସନ୍ ଇଜ୍ କନସିଡର୍ଡ ଆଜ୍ ଇଫେକ୍ଟିଭ୍ ମେଜର ଟୁ କଣ୍ଟ୍ରୋଲ ପପୁଲେସନ୍ ଗ୍ରୋଥ୍ ଇନ୍ ଇଣ୍ଡିଆ। ତ ସଠିକ୍ ଉତ୍ତରଟି ହେଉଛି ଏନକରେଜିଂ ଲେଟ୍ ମ୍ୟାରେଜେସ୍। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ
ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ସୋସିଆଲ୍ ଇମ୍ପାକ୍ଟ କମନଲି ଆସୋସିଏଟେଡ୍ ୱିଥ୍ ପ୍ରୋଲଙ୍ଗଡ ଅନଏମ୍ପ୍ଲୟମେଣ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଇନକ୍ରିଜ୍ ଇନ୍ କ୍ରାଇମ୍ ଆଣ୍ଡ ସୋସିଆଲ୍ ଅନରେଷ୍ଟ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ପଚାରିଲା ଇନ୍ ହ୍ୱିଚ୍ ଇୟର୍ ୱାଜ୍ ଦ ଡିସ୍କଭରି ଅଫ୍ ଇଣ୍ଡିଆ ରିଟନ୍ ବାଇ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଆମର ଯେଉଁ ଡିସ୍କଭରି ଅଫ୍ ଇଣ୍ଡିଆ ଲେଖିଥିଲେ 1946 ମସିହାରେ, 1946ରେ। When was the Panchashila first formally enunciated in the agreement between India and China? ତ ପଞ୍ଚଶୀଳା ପ୍ରଥମେ ହୋଇଥିଲା କେବେ 1954ରେ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ପଚାରିଲା ହ୍ୱିଚ୍ ଅଫ୍ ଦ ଫଲୋଇଂ ଲ୍ୟାଣ୍ଡଫର୍ମସ୍ ଇଜ୍ ଆସୋସିଏଟେଡ୍ ୱିଥ୍ ଦ ଓଲ୍ଡ ଷ୍ଟେଜ୍ ଅଫ୍ ଏ ରିଭର। ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ଅକ୍ସବୋ ଲେକ୍ସ। ଇନ୍ ହ୍ୱିଚ୍ କ୍ଲାସିକାଲ ଲାଙ୍ଗୁଏଜ୍ ଇଜ୍ ଦ ହାତୀ ଗୁମ୍ଫା ଇନସ୍କ୍ରାଇବ୍। ତ ହାତୀ ଗୁମ୍ଫା ଆମର ଇନସ୍କ୍ରାଇବ୍ କରାଯାଇଛି ପ୍ରକୃତି ଲାଙ୍ଗୁଏଜ୍ରେ। ତ ଏଇଟା ଆପଣ ମନେ ରଖିବେ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ହ୍ୱେନ୍ ୱାଜ୍ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆଡପ୍ଟେଡ୍। ତ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆଡପ୍ଟ କରାଯାଇଥିଲା 26 ନଭେମ୍ବର 1949ରେ। ଏଇଟା ଆପଣ ମନେ ରଖନ୍ତୁ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ହ୍ୱାଟ୍ ଇଜ୍ ଦ ଆପ୍ରୋକ୍ସିମେଟ୍ ଡିଷ୍ଟାନ୍ସ ବିଟୱିନ୍ ଟୁ ଲାଟିଟ୍ୟୁଡ୍ସ। ତ ଏଇଟା ଆପଣ ମନେ ରଖିବେ 111 କିଲୋମିଟର। ଏଇ କ୍ୱେଶ୍ଚିନ୍ ସବୁବେଳେ ପରୀକ୍ଷାରେ ଆସେ। ତ 111 କିଲୋମିଟର ହେଉଛି ଆପ୍ରୋକ୍ସିମେଟ୍ ଡିଷ୍ଟାନ୍ସ ବିଟୱିନ୍ ଦ ଟୁ ଲାଟିଟ୍ୟୁଡ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ଏ ଟିଚର୍ କ୍ୟାନ୍ ଆସେସ୍ ଲିସନିଂ ସ୍କିଲ୍ସ ବାଇ। ତାର ଆନ୍ସର୍ ହେଉଛି ପ୍ଲେଇଂ ଏ ସର୍ଟ ଅଡ଼ିଓ ଆଣ୍ଡ ଆସ୍କିଂ କ୍ୱେଶ୍ଚିନ୍ସ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସିଲେକ୍ଟ ଦ ଅପସନ୍ ଦ୍ୟାଟ୍ ଏକ୍ସପ୍ରେସ୍ ଦ ଗିଭେନ୍ ସେଣ୍ଟେନ୍ସ ଇନ୍ ଡାଇରେକ୍ଟ ନାରେସନ୍। ତ ଦେଇଥିଲା କ'ଣ ଜନି ଆସ୍କଡ୍ ହାଉ ହି କୁଡ୍ ଆଟେଣ୍ଡ ଦ ମିଟିଂ ଆଜ୍ ହି ହ୍ୟାଡ୍ ଏ ପ୍ରାୟର କମିଟମେଣ୍ଟ। ତ ଏହାର କ'ଣ ହେବ ଯଦି ଆମେ ଦେଖିବା ଜନି ଆସ୍କଡ୍ ହାଉ କ୍ୟାନ୍ ଆଇ ଆଟେଣ୍ଡ ଦ ମିଟିଂ ଆଜ୍ ଆଇ ହ୍ୟାଭ୍ ପ୍ରାୟର କମିଟମେଣ୍ଟ। ଅପସନ୍ 1ଟା ହେବ ଏଠାରେ ଆପଣଙ୍କର କରେକ୍ଟ। ନେକ୍ସଟ ଦେଖନ୍ତୁ ପଚାରିଲା ଇନ୍ ଆସେସିଂ ଲିସନିଂ ପ୍ରୋଫିସିଏନ୍ସି ହ୍ୱାଟ୍ ଇଜ୍ ଆନ୍ ଏକ୍ଜାମ୍ପଲ୍ ଅଫ୍ ଏ ହାୟର ଲେବୁଲ୍ କମ୍ପ୍ରେନ୍ସନ୍ କ୍ୱେଶ୍ଚିନ୍। ତ ଏହାର ଆନ୍ସର୍ ହେଉଛି ଅପସନ୍ 3 ଇନଫରିଂ ଦ ସ୍ପିକର୍ସ ଆଟିଟ୍ୟୁଡ୍ ଅର୍ ଇଣ୍ଟେନ୍ସନ୍। ଅପସନ୍ 3 ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ହ୍ୱାଟ୍ ଇଜ୍ ଆନ୍ ଅବଜେକ୍ଟିଭ୍ ଅଫ୍ ଇଣ୍ଟ୍ରୋଡ୍ୟୁସିଂ ଇଂଲିଶ ଆଟ୍ ଦ ଏଲିମେଣ୍ଟାରୀ ଲେବୁଲ୍। ତ ଏହାର ଆନ୍ସର୍ ହେଉଛି ଅପସନ୍ 1 ଡେଭଲପିଂ ଫ୍ୟାମିଲିଆରିଟି ୱିଥ୍ ବେସିକ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ ଆଣ୍ଡ ପାଟର୍ନସ୍। ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ପଚାରିଲା ହ୍ୱେନ୍ ଆସେସିଂ ରିଟିନ୍ ସ୍କିଲ୍ସ ଏ ଗୁଡ୍ ଷ୍ଟ୍ରାଟେଜି ଇଜ୍ ଟୁ ଚେକ୍। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ଅର୍ଗାନାଇଜିଂ ଆଣ୍ଡ ଲଜିକାଲ୍ ଫ୍ଲୋ ଅଫ୍ ଆଇଡିଆଜ୍। ଅପସନ୍ 4 ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ୱାନ୍ ଅଫ୍ ଦ ଗୋଲ୍ସ ଅଫ୍ ଆସେସିଂ ରିଡ଼ିଂ କମ୍ପ୍ରେନ୍ସନ୍ ଇଜ୍ ଟୁ। ତ ଏହାର ଆନ୍ସର୍ ହେଉଛି ଚେକ୍ ଇଫ୍ ଷ୍ଟୁଡେଣ୍ଟସ୍ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ସିମ୍ପଲ୍ ଟେକ୍ସଟ। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ଆଇଡେଣ୍ଟିଫାଇ ଦ ସେଣ୍ଟେନ୍ସ ଦ୍ୟାଟ୍ ଇଜ୍ କରେକ୍ଟଲି ଷ୍ଟ୍ରକ୍ଚର୍ଡ ଆଜ୍ ଆନ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତ ଦେଖନ୍ତୁ ଏହାର ଆନ୍ସର୍ ହେଉଛି ଅପସନ୍ 4 ଡିଡ୍ ୟୁ କମ୍ପ୍ଲିଟ୍ ୟୁର୍ ଆସେସମେଣ୍ଟ ଅନ୍ ଟାଇମ୍। ନେକ୍ସଟ ଦେଖନ୍ତୁ ତ ପ୍ୟାସେଜ୍ ଗୁଡ଼ିକ ଆମେ ସ୍କିପ୍ କରିବା। ପ୍ୟାସେଜ୍ ପରେ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି ସେଇଗୁଡ଼ିକ ହିଁ ଆମେ ଡିସ୍କସନ୍ କରିବା। କମ୍ପ୍ରେସନ୍ ଯେଉଁଗୁଡ଼ା ଆମେ କହୁଛେ ହଁ ତ ଏଠି ପଚାରିଲା ଦେଖନ୍ତୁ ଓଡ଼ିଆ ଗ୍ରାମର ଗୋଟେ କ୍ୱେଶ୍ଚିନ୍ ଆଗରେ ଜନ୍ମି ଅଛି ଯେ ଏକ ପ୍ରକାର ପ୍ରକାଶ କଲେ କ'ଣ ହେବ ଅଗ୍ରଜ। ନେକ୍ସଟ ଦେଖନ୍ତୁ ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ସମ୍ପୂର୍ଣ୍ଣ ବାକ୍ୟ ଅଟେ। ତ ଏଠାରେ ଯେଉଁ ଦେଇଛି ଆପଣଙ୍କର ଦେଖିବେ ପକ୍ଷୀମାନେ ଆକାଶରେ ଚକ୍କର କାଟୁଛନ୍ତି ଏଇଟା ହେଉଛି ସମ୍ପୂର୍ଣ୍ଣ ବାକ୍ୟ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଚୟନ କର। ଆପଣଙ୍କ କାମଟି ଭଲରେ ହୋଇଗଲା କେଉଁ କ୍ରିୟା ବିଶେଷଣ ଦର୍ଶାଅ। ତ କେଉଁଟି କ୍ରିୟା ବିଶେଷଣ ଆମର ଦର୍ଶାଇବାକୁ କହିଛି। ତ ଏଠି ଆମର ଭଲରେଟା ହେଉଛି ଆମର କ୍ରିୟା ବିଶେଷଣ। ନେକ୍ସଟ ଦେଖନ୍ତୁ ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ତଦ୍ଭବ ଶବ୍ଦ ଅଟେ। ତତ୍ସମ ତଦ୍ଭବ ଏଇଗୁଡ଼ିକ ଭଲ ଭାବରେ ମନେ ରଖିବେ, ଭଲ ଭାବରେ ପ୍ରାକ୍ଟିସ୍ କରିବେ। ତ ଏଠାରେ ଆମର ଦେଇଛି ନଦୀ ଆମିଷ ଘିଅ ଦଧି। ତ ଘିଅଟା ହେଉଛି ଗୋଟେ ତଦ୍ଭବ ଶବ୍ଦ। ନେକ୍ସଟ ଦେଖନ୍ତୁ ନେକ୍ସଟ ଦେଲା ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଦେଇଛି ଦେଖନ୍ତୁ ଅଭ୍ୟନ୍ତରୀଣ ଦେଇଛି, ଆଭ୍ୟନ୍ତରୀଣ ଦେଇଛି, ଆଭ୍ୟନ୍ତରୀଣ ଦେଇଛି, ଆଭ୍ୟନ୍ତରୀଣ ଦେଇଛି। ତ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଆମର ଆଭ୍ୟନ୍ତରୀଣ। ନେକ୍ସଟ ଦେଖନ୍ତୁ ତ ନେକ୍ସଟ ଆସିଲା ଆପଣଙ୍କର
ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍। ତ ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ହଁ। Which one of the following states of India experience continental climate? ତ ଏଇଟା ଆମର କଣ୍ଟିନେଣ୍ଟାଲ କ୍ଲାଇମେଟ୍ ଯିଏ ଏକ୍ସପିରିଏନ୍ସ କରେ ଆମର ଯେଉଁ ଷ୍ଟେଟ୍ ଇଣ୍ଡିଆରେ ସେଇଟା ହେଉଛି ହରିୟାଣା। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା ସିଲେକ୍ଟ ଦ ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ ଟୁ ଫିଲ୍ ଇନ୍ ଦ ବ୍ଲାଙ୍କ୍ସ। ଦେଖନ୍ତୁ, no books or any electronics material smart watches dash are allowed inside the exam hall। ତ is watches is allowed inside the exam hall। ଅପସନ୍ ଏ ହେବ କରେକ୍ଟ ଆନ୍ସର ବା ଅପସନ୍ 1 ହେବ କରେକ୍ଟ ଆନ୍ସର। ନେକ୍ସଟକୁ ଦେଖନ୍ତୁ। ନେକ୍ସଟ ଆପଣଙ୍କର ହୁ ଇଜ୍ ଦ ଚିଫ୍ ମିନିଷ୍ଟର ଅଫ୍ ଦିଲ୍ଲୀ ଆଜ୍ ଅଫ୍ ମେ 2025? ତ ସେ ହେଉଛନ୍ତି ରେଖା ଗୁପ୍ତା। ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, ଭେରିୟସ୍ ଷ୍ଟେଟ୍ର ଯେଉଁ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ସେଗୁଡ଼ିକ ଟିକେ ଭଲ ଭାବରେ ସବୁବେଳେ ପ୍ରାକ୍ଟିସ୍ କରିବେ। ସେଥିରୁ କ୍ୱେଶ୍ଚିନ୍ ସବୁବେଳେ ଆସେ। ଆଜମ୍ପସନ୍ ଆପଣ ୱିକିପିଡ଼ିଆ ପେଜ୍ରେ ମଧ୍ୟ ସର୍ଚ୍ଚ କରିପାରିବେ। ହ୍ୱାଟ୍ ଇଜ୍ ଦ ପ୍ରାଇମେରୀ ଅବଜେକ୍ଟିଭ୍ ଅଫ୍ ଦ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା ଇଣ୍ଟ୍ରୋଡ୍ୟୁସ୍ ଇନ୍ ଓଡ଼ିଶା 2025-26 ବଜେଟ୍? ତ ସଠିକ୍ ଉତ୍ତର ଅପସନ୍ 2 ଟୁ ଏନହାନ୍ସ ନ୍ୟୁଟ୍ରିସନାଲ ସପୋର୍ଟ ଫର୍ ଓମେନ୍, ଆଡୋଲସେଣ୍ଟ ଗାର୍ଲସ ଆଣ୍ଡ ଚିଲଡ୍ରେନ୍। ଅପସନ୍ 2 ଇଜ୍ କରେକ୍ଟ ଆନ୍ସର। Select the most appropriate option to complete the sentence. Dash the manager approve of your proposal. Can the manager approve your proposal? Option 4 of correct answer. Which ancient port in Odisha was a prominent maritime trade hub during the Kalinga Empire, engaging in commerce with Southeast Asia, the Roman Empire and China? तो ସଠିକ୍ ଉତ୍ତରଟି ହେଉଛି ପାଲୁର। ପାଲୁର। ଅପସନ୍ 2 is correct answer. ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଚୁଜ୍ ଦ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ। ତ ଗ୍ରାମାଟିକାଲି ଯେଉଁଟା କରେକ୍ଟ ଅଛି ସେଇଟା ହେଉଛି ଅପସନ୍ 4ଟା। ୟା ଆଇଦର ମାଇ ମଦର ଅର୍ ମାଇ ସିଷ୍ଟର ଇଜ୍ କମିଂ ଟୁ ଭିଜିଟ୍ ମି ଟୁଡେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ଦେଲା ଦେଖନ୍ତୁ। ହଁ, ଦ ଲଜ୍ ଅଫ୍ ଥର୍ମୋଡାଇନାମିକ୍ସ ଆର୍ ଭ୍ୟାଲିଡ୍ ଓନ୍ଲି ହ୍ୱେନ୍ ଏ ସିଷ୍ଟମ୍ ଇଜ୍। ତ ଏଇଟା ହେଉଛି ଇନ୍ ଇକ୍ୱିଲିବ୍ରିୟମ୍। ଦ ଲଜ୍ ଅଫ୍ ଥର୍ମୋଡାଇନାମିକ୍ସ ଆର୍ ଭ୍ୟାଲିଡ୍ ଓନ୍ଲି ହ୍ୱେନ୍ ଦ ସିଷ୍ଟମ୍ ଇଜ୍ ଇନ୍ ଇକ୍ୱିଲିବ୍ରିୟମ୍। ତ ସଠିକ୍ ଉତ୍ତର ଅପସନ୍ 3। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ଟି ପଚାରିଲା ଦ ଫଲୋଇଂ ସେଣ୍ଟେନ୍ସ ହାଜ୍ ବିନ୍ ସ୍ପ୍ଲିଟ୍ ଇଣ୍ଟୁ 4 ସେଗମେଣ୍ଟସ୍। ଆଇଡେଣ୍ଟିଫାଇ ଦ ସେଗମେଣ୍ଟ ଦ୍ୟାଟ୍ କଣ୍ଟେନ୍ସ ଗ୍ରାମାଟିକାଲ ଏରର। ତ କ'ଣ ଦେଇଛି ଆମେ ଦେଖିବା ବାକ୍ୟଟା। ତ ଦେଇଛି ଦ ଫରେନ୍ ସେକ୍ରେଟାରୀ ରିପିଟେଡଲି ରିମାଇଣ୍ଡିଂ ଦ ଅଫିସର ଅଫ୍ ଦ ନେସେସିଟି ଅଫ୍ ଦ ଅପହୋଲ୍ଡିଂ ଦ ନ୍ୟାସନାଲ ଇଣ୍ଟରେଷ୍ଟ ଇନ୍ ଦେୟାର ପଲିସି ମେକିଂ। ତ ଦେଖନ୍ତୁ, ଯେଉଁଠି ଗ୍ରାମାଟିକାଲ ଏରର ରହିଛି ସେଇଟା ହେଉଛି ରିମାଇଣ୍ଡିଂ ଦ ଅଫିସର୍ସ ଅଫ୍ ଦ, ଆପଣଙ୍କର ଅପସନ୍ 1। ନେକ୍ସଟ ଦେଖନ୍ତୁ। ପଚାରିଲା କେଉଁ ସାମ୍ବିଧାନିକ ସଂଶୋଧନ ଆଇନ ଭାରତରେ ସମବାୟ ସଂସ୍ଥାଗୁଡ଼ିକୁ ସାମ୍ବିଧାନିକ ସ୍ୱୀକୃତି ଓ ସୁରକ୍ଷା ପ୍ରଦାନ କରିଥିଲା? ତ ସେଇଟା ହେଉଛି 97th। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ହଁ ଏଇଟା ଆପଣଙ୍କର ଇଂଲିଶର କ୍ୱେଶ୍ଚିନ୍। ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ ଟୁ ଫିଲ୍ ଇନ୍ ଦ ବ୍ଲାଙ୍କ୍ସ। ଦ ୟାର୍ଥ ଡ୍ୟାସ୍ ଏୟାର ୱି ବ୍ରିଦ୍ ଗିଭ୍ସ ଲାଇଫ୍ ଟୁ ଅଲ୍ ଲିଭିଂ ବିଙ୍ଗସ୍। ତ ଏଠି ଆନ୍ସର କ'ଣ ହେବ? ଦ ୟାର୍ଥ ହୁଜ୍ ଏୟାର ୱି ବ୍ରିଦ୍ ଗିଭ୍ସ ଲାଇଫ୍ ଟୁ ଅଲ୍ ଲିଭିଂ ବିଙ୍ଗସ୍। ଆପଣଙ୍କର ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। ପଚାରିଲା ହ୍ୱାଟ୍ ଟାଇପ୍ ଅଫ୍ ଭେଜିଟେସନ୍ ଇଜ୍ ଟିପିକାଲି ଇନ୍ ଦ ତୁନ୍ଦ୍ରା ରିଜନ୍। ତ ତୁନ୍ଦ୍ରା ରିଜନ୍ରେ ଆମର ମୋଜେସ୍ ଆଣ୍ଡ ଲିଞ୍ଚେସ୍ ରହିଥାଏ, ଯେଉଁଟାକି ଆମର ଅଲରେଡ଼ି ଏଇଟା ଡିସ୍କସନ୍ ମଧ୍ୟ କରିଥିଲେ ମେମୋରି ବେସ୍ କ୍ୱେଶ୍ଚିନ୍ରେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ପଚାରିଲା ଦ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସ୍ପ୍ଲିଟ୍ ଇଣ୍ଟୁ ମଡରେଟ୍ସ ଆଣ୍ଡ ଏକ୍ସଟ୍ରିମିଷ୍ଟ ଇନ୍ ହ୍ୱିଚ୍ ଇୟର୍। ତ ଏଇଟା ଆପଣ ଜାଣିଛନ୍ତି 1907 ହୋଇଥିଲା। ତ ଏଇଟା ହେଉଛି ଆମର କ'ଣ ମୋଷ୍ଟଲି ଆପଣ ଜାଣିଛନ୍ତି ସୁରତ ସ୍ପ୍ଲିଟ୍। ସୁରତ ସ୍ପ୍ଲିଟ୍, ସୁରତ ସେସନ୍ ଏଇଟା। ତ 1907। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା Which public sector industry was set up in Bhilai with the help of USSR in the 1950s? ସଠିକ୍ ଉତ୍ତରଟି ହେଉଛି ଷ୍ଟିଲ୍ ପ୍ଲାଣ୍ଟ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଯେମିତି ଆମର ରାଉରକେଲା ଉପରେ ପଚାରିଥିଲା ନା, ରାଉରକେଲାଟା ଆମର ୱେଷ୍ଟ ଜର୍ମାନୀ ହେଲ୍ପରେ ହୋଇଥିଲା। ତ ସେମିତି ଆମର ଭିଲାଇ ଯେଉଁ ରହିଛି, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟା ଆମର USSR ହେଲ୍ପରେ ହେଇଥିଲା। ନେକ୍ସଟ ଦେଖନ୍ତୁ। ପଚାରିଲା ପାର୍ଟ ଅଫ୍ ଦ ଫଲୋଇଂ ସେଣ୍ଟେନ୍ସ ହାଭ୍ ବିନ୍ ଗିଭେନ୍ ଆଜ୍ ଅପସନ୍। ସିଲେକ୍ଟ ଦ ଅପସନ୍ ଦ୍ୟାଟ୍ କଣ୍ଟେନ୍ସ ଆନ୍ ଏରର। ଦେଖନ୍ତୁ,
As per the official documents, Ramnith is senior for me in the service. ଏଠି ସିନିୟର ଫର୍ ମିଟା ଟିକେ ଏରର ରହିଛି ତ ଆପଣଙ୍କର ହବ ଅପସନ୍ 1। ହୁ ଏମଙ୍ଗ ଦ ଫଲୋଇଂ ବିକେମ୍ ଉରୁଗୁଏଜ୍ ନ୍ୟୁ ପ୍ରେସିଡେଣ୍ଟ ଇନ୍ ନଭେମ୍ବର 2024। ତ ଏହାର ସଠିକ୍ ଉତ୍ତର ହେଉଛି ଆମଣ୍ଡୁ ଓର୍ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଇଂଲିଶରେ କ୍ୱେଶ୍ଚନ୍ ଆସିଲା ଦ ପ୍ରଫେସର୍ସ ଏକ୍ସପ୍ଲାନେସନ୍ ୱାଜ୍ ସୋ ଡ୍ୟାସ୍ ଦ୍ୟାଟ୍ ଇଭିନ୍ ଦ ମୋଷ୍ଟ କନଫ୍ୟୁଜ୍ ଷ୍ଟୁଡେଣ୍ଟସ୍ ଅଣ୍ଡରଷ୍ଟୁଡ୍ ଦ କନସେପ୍ଟ। କ୍ଲିୟର ହବ ସଠିକ୍ ଉତ୍ତର କ୍ଲିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ହଁ, ଜଣେ ସ୍ୱେଚ୍ଛାଚାରୀ ନେତା ଅଟୋକ୍ରାଟିକ୍ ଲିଡର କିପରି ଅଧୀନସ୍ଥ କର୍ମଚାରୀଙ୍କ ଉପରେ ନଜର ରଖନ୍ତି? ତ ନିରନ୍ତର ସେମାନଙ୍କର କାର୍ଯ୍ୟଦକ୍ଷତା ଯାଞ୍ଚ କରି। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ହ୍ୱିଚ୍ ଅଫ୍ ଦ ଫଲୋଇଂ ବେଷ୍ଟ ଇଲଷ୍ଟ୍ରେଟ୍ସ ସ୍କାଫୋଲ୍ଡିଂ? ତ ସଠିକ୍ ଉତ୍ତର ହେଉଛି ଅପସନ୍ 2 ଟିଚିଂ ଏ ଚାଇଲ୍ଡ ହାଉ ଟୁ ଟାଇ ଦେୟାର ସୁଜେସ୍ ଇନ୍ ଷ୍ଟେପ୍ସ। ହ୍ୱାଟ୍ ଇଜ୍ ଦ ମେନ୍ ଫଙ୍କସନ୍ ଅଫ୍ ଏ ଡିଜିଟାଲ ସିଗ୍ନେଚର ଇନ୍ ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍? ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ଟୁ ଅଥେଣ୍ଟିକେଟ୍ ଦ ସେଣ୍ଡର ଆଣ୍ଡ ଏନ୍ସିଓର ଦ ମେସେଜ ହାଜ୍ ନଟ୍ ବିନ୍ ଅଲ୍ଟର୍ଡ। What is the primary role of the domain name system DNS in structure of the internet? ଦେଖନ୍ତୁ କମ୍ପ୍ୟୁଟର କ୍ୱେଶ୍ଚିନ୍ ଏହାର ସଠିକ୍ ଉତ୍ତର ହେବ DNS ର ଯେଉଁ ରହିଛି ନା ଷ୍ଟ୍ରକ୍ଚର ତ ସେଇଟା ହେଉଛି ଟୁ ଟ୍ରାନ୍ସଲେଟ୍ ୱେବସାଇଟ୍ ନେମ୍ସ ଇନଟୁ IP ଆଡ୍ରେସ୍। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁ ବିକାଶକୁ ପ୍ରଭାବିତ କରୁଥିବା ଏକ ପ୍ରାସଙ୍ଗିକ କାରଣ? ଦେଇଛି ଆଖିର ରଙ୍ଗ, ପୋଷାକ ପସନ୍ଦ, ପରିବାର, ସାମାଜିକ ଆର୍ଥିକ ସ୍ଥିତି, ଆନୁବଂଶିକ। ତ ସଠିକ୍ ଉତ୍ତରଟି ହେଉଛି ଆମର ଶିଶୁ ବିକାଶକୁ ପ୍ରଭାବିତ କରୁଥିବା ପ୍ରାସଙ୍ଗିକ କାରଣଟା ହେଉଛି ପରିବାରର ସାମାଜିକ ଆର୍ଥିକ ସ୍ଥିତି। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଲା ହ୍ୱିଚ୍ ଫିଚର ଇନ୍ MS ୱାର୍ଡ ହେଲ୍ପସ୍ ଆଇଡେଣ୍ଟିଫାଇ ଆଣ୍ଡ ଫିକ୍ସ ମିଷ୍ଟେକ୍ସ ରିଲେଟେଡ୍ ଟୁ ୱାର୍ଡସ୍ ଆଣ୍ଡ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ତ ଏଇଟା କ'ଣ ହେବ? ରିଭ୍ୟୁ, ସ୍ପେଲିଂ ଆଣ୍ଡ ଗ୍ରାମାର। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। କନସିଡରେସନ୍ ଫର୍ ଦ 2020 ନ୍ୟୁ ଏଜୁକେସନ୍ ପଲିସି ଇନକ୍ଲୁଡ୍? ସଠିକ୍ ଉତ୍ତର ଲୋକାଲ ଆଣ୍ଡ ଗ୍ଲୋବାଲ ନିଡ୍ସ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ କମନଲି ୟୁଜ୍ଡ ମେଥଡ ଫର୍ କନେକ୍ଟିଂ ଏ କମ୍ପ୍ୟୁଟର ଟୁ ଦ ଇଣ୍ଟରନେଟ୍? ତ ସଠିକ୍ ଉତ୍ତର ଆମେ ଜାଣିଛେ କନେକ୍ଟିଂ ଭାୟା ୱାଇଫାଇ ଅର୍ ଇଥରନେଟ୍ କେବଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଲା ହ୍ୱାଟ୍ ଇଜ୍ ଦ ମେନ୍ ପର୍ପଜ୍ ଅଫ୍ ୟୁଜିଂ ଦ ବୁଲେଟ୍ସ ଆଣ୍ଡ ନମ୍ବରିଂ ଫିଚର ଇନ୍ MS ୱାର୍ଡ? ତ ସଠିକ୍ ଉତ୍ତରଟି ହେଉଛି ଟୁ ଅର୍ଗାନାଇଜ୍ ଟେଷ୍ଟ ଇନଟୁ ଦ ଲିଷ୍ଟ ଫର୍ମାଟ୍ ଫର୍ ବେଟର ରିଡେବିଲିଟି। Why would you choose a numbered list instead of a bulleted list in MS Word? ତ ସଠିକ୍ ଉତ୍ତରଟି ହେଉଛି ଟୁ ଡିସପ୍ଲେ ଆଇଟମ୍ସ ଇନ୍ ସ୍ପେସିଫିକ୍ ଆଣ୍ଡ ଲଜିକାଲ ଅର୍ଡର ପାଇଁ। ତ ଏଇଟା ୟୁଜ୍ କରାଯାଉଛି, ତ ଏଇଟା ଆପଣ ମନେ ରଖିବେ। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ରିକ୍ୱାର୍ଡ ଫର୍ ଏ କମ୍ପ୍ୟୁଟର ଟୁ ଆକ୍ସେସ୍ ଦ ଇଣ୍ଟରନେଟ୍ ଭାୟା ଡାୟଲଗ୍ କନେକ୍ସନ୍? ତ ଟେଲିଫୋନ୍ ଲାଇନ୍ ସଠିକ୍ ଦରକାର, ଟେଲିଫୋନ୍ ଲାଇନ୍ ଆଣ୍ଡ ମଡମ୍। ନେକ୍ସଟ ଦେଖନ୍ତୁ। ବାଇ ହ୍ୱିଚ୍ ଗ୍ରେଡ୍ ସୁଡ୍ ଅଲ୍ ଷ୍ଟୁଡେଣ୍ଟସ୍ ଆଚିଭ୍ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି? ତ ସଠିକ୍ ଉତ୍ତର ଗ୍ରେଡ୍ 3। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ହ୍ୱିଚ୍ ଅଫ୍ ଦ ଫଲୋଇଂ ଡଜ୍ ନଟ୍ ବିଲଙ୍ଗ ଟୁ ଦ କୋ ସ୍କଲାଷ୍ଟିକ୍ ଇଭାଲୁଏସନ୍? ତ ସଠିକ୍ ଉତ୍ତର କ'ଣ? ପରଫର୍ମାନ୍ସ ଇନ୍ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା ଅଧିକାଂଶ ଭାରତୀୟ ରାଜ୍ୟରେ ପରିଲିଖିତ ହୋଇଥିବା ବିଦ୍ୟାଳୟ କାର୍ଯ୍ୟର ପଞ୍ଚାୟତ ଗୁଡ଼ିକ ପ୍ରାଥମିକ ଭୂମିକା କ'ଣ? ତ ସଠିକ୍ ଉତ୍ତର ଭିତ୍ତିଭୂମିର ପରିଚାଳନା। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଆନ୍ ଏକ୍ଜାମ୍ପଲ୍ ଅଫ୍ ଆପ୍ଲିକେସନ୍ ସଫ୍ଟୱେୟାର କମନଲି ୟୁଜ୍ ଫର୍ ଡାଟା ମ୍ୟାନେଜମେଣ୍ଟ? ତ ସଠିକ୍ ଉତ୍ତର ଅପସନ୍ 4 ମାଇକ୍ରୋସଫ୍ଟ ଏକ୍ସେଲ୍। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ହ୍ୱିଚ୍ ଅଫ୍ ଦ ଫଲୋଇଂ କମ୍ବିନେସନ୍ କରେକ୍ଟଲି ମ୍ୟାଚେସ୍ ଆନ୍ ଇନପୁଟ୍ ଡିଭାଇସ୍ ୱିଥ୍ ଦ ଆଉଟପୁଟ୍ ଡିଭାଇସ୍? ତ ସଠିକ୍ ଉତ୍ତର କ'ଣ? ମାଉସ୍ ଆଉ ପ୍ରିଣ୍ଟର। ମାଉସ୍ ଆଉ ପ୍ରିଣ୍ଟର କରେକ୍ଟଲି ମ୍ୟାଚ୍ କରେ ମାନେ ଇନପୁଟ୍ ଡିଭାଇସ୍ ୱିଥ୍ ଆନ୍ ଆଉଟପୁଟ୍ ଡିଭାଇସ୍। ଛାତ୍ର ପୋର୍ଟଫୋଲିଓ ଗୁଡ଼ିକ ଷ୍ଟୁଡେଣ୍ଟ ପୋର୍ଟଫୋଲିଓ କିପରି ବ୍ୟବହାର କରାଯାଏ? ତ ପୋର୍ଟଫୋଲିଓ ଗୁଡ଼ିକ ମୋଷ୍ଟଲି କ'ଣ ନା ଛାତ୍ରମାନଙ୍କ ମୂଲ୍ୟାଙ୍କନ ପାଇଁ ଏକ ଉପକରଣ ଭାବରେ ଏଇଟା ବ୍ୟବହାର କରାଯାଇଥାଏ। ହ୍ୱାଟ୍ ଡଜ୍ ଦ ଫିଲୋସଫି ଅଫ୍ ଇନକ୍ଲୁଜନ୍ ପ୍ରମୋଟ୍? ତ ଫିଲୋସଫି ଅଫ୍ ଇନକ୍ଲୁଜନ୍ ଆମର ପ୍ରମୋଟ୍ କରେ ଇକ୍ୱାଲ୍ ଅପରଚ୍ୟୁନିଟି ଆର୍ ଡିଗ୍ନିଟି ଫର୍ ଅଲ୍। ଟିଚର ସେଣ୍ଟର୍ଡ ଇନଷ୍ଟ୍ରକ୍ସନ୍ସ ଆର୍ ବେସ୍ଡ ଅନ୍ ହ୍ୱିଚ୍ ଫିଲୋସଫିଜ୍? ତ ଏହାର ସଠିକ୍ ଉତ୍ତରଟି ହେଉଛି ଏସେନ୍ସିଆଲିଜମ୍ ଆଣ୍ଡ ପେରେନିଆଲିଜମ୍। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ ଏଠି ମ୍ୟାଚିଂ କରିବା ପାଇଁ ଦେଇଛି ମ୍ୟାଚ୍ ଦ ଟାଇପ୍ସ ଅଫ୍ କମ୍ପ୍ୟୁଟର ସଫ୍ଟୱେୟାର ଇନ୍ କଲମ୍ ଏ ୱିଥ୍ ଦେୟାର କରେକ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଇନ୍ କଲମ୍ ବି। ଯଦି ଆମେ ମ୍ୟାଚ୍ କରିବା କ'ଣ ହେବ ନା ସିଷ୍ଟମ୍ ସଫ୍ଟୱେୟାରଟା ହେଉଛି ଅପରେଟ୍ସ
द कंप्यूटर स्कोर फंक्शन ओके एप्लिकेशन सॉफ्टवेयर आपण एठी मन रखिबे एप्लिकेशन सॉफ्टवेयर कोन डिजाइन टू हेल्प यूजर कैरी आउट पर्टिकुलर एक्सेस ଏହା ସହିତ ଆପଣଙ୍କର ଯୋଉ ଦେଇଛି ଯଦି ଦେଖିବେ ଆଣ୍ଟିଭାଇରସ୍ ପ୍ରୋଗ୍ରାମଟା ଆଣ୍ଟିଭାଇରସଟା କ'ଣ ପାଇଁ ୟୁଜ୍ କରାଯାଏ? ଆଣ୍ଟିଭାଇରସଟା ୟୁଜ୍ କରାଯାଏ ୟୁଜ୍ ଟୁ ଡିଟେକ୍ଟ ଆଣ୍ଡ ରିମୁଭ୍ ମାଲୱେୟାର ଆଣ୍ଡ ଭାଇରସେସ୍। ସ୍ପ୍ରେଡସିଟ୍ ଏ ସଫ୍ଟୱେୟାର କ'ଣ? ତ ସ୍ପ୍ରେଡସିଟ୍ ସଫ୍ଟୱେୟାରଟା ହେଉଛି ଆପଣ ମନେ ରଖିବେ ଫ୍ୟାସିଲିଟେଟ୍ସ କ୍ୟାଲକୁଲେସନ୍ ଆଣ୍ଡ ଡାଟା ଆନାଲିସିସ୍। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ 4। ନେକ୍ସଟ ଦେଖନ୍ତୁ। ନେକ୍ସଟ ପେପରଟି ଆସିଲା କେଉଁ ବିଜୟୀ ଅଭିଯାନ ପରେ ଆଲାଉଦ୍ଦିନ ଖିଲଜିଙ୍କୁ ଆରିଜି ମୁମାଲିକ ଯୁଦ୍ଧ ମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଥିଲା? ତ ଭିଲସା ତ ଭିଲସା ଯୁଦ୍ଧ ଏଟା ସେଟା ଆପଣ ମନେ ରଖିବେ। ଭିଲସା ଅଭିଯାନ ଯୋଉଟା ଆମର ଭିଲସା ଅଭିଯାନ ପରେ ଆଲାଉଦ୍ଦିନ ଖିଲଜିଙ୍କୁ ଆରିଜାଇ ମୁମାଲିକ ବା ଯୁଦ୍ଧ ମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଥିଲା। ଅପସନ୍ 3। ହିନ୍ଦୁ କୋଡ୍ ବିଲ୍‌ରେ ଯୋଉ ହିନ୍ଦୁ କୋଡ୍ ବିଲ୍ ରହିଛି କାହା ସଂଶୋଧନ ପରେ ହିନ୍ଦୁ ମହିଳାଙ୍କୁ ସମ୍ପତ୍ତିର ଉତ୍ତରାଧିକାରୀ ଅଧିକାର ଦିଆଯାଇଥିଲା? ତ ଏଟା ଆମେ ଜାଣିଛେ ଭଲ ଭାବରେ B.R. ଆମ୍ବେଦକର ଅପସନ୍ 1। ହ୍ୱିଚ୍ ଅଫ୍ ଦ ଫଲୋଇଂ ପର୍ସନାଲିଟି ଇଜ୍ ନଟ୍ ରିଲେଟେଡ୍ ଟୁ ଦ ଗୁପ୍ତା ପିରିୟଡ଼? ଅପସନ୍ ଦେଇଛି ଚାଣକ୍ୟ ଆର୍ଯ୍ୟଭଟ୍ଟ କାଳିଦାସ ବରାହମିହିର। ତ ନଟ୍ ରିଲେଟେଡ୍ ଟୁ ଦ ଗୁପ୍ତା ପିରିୟଡ଼ ଚାଣକ୍ୟ। ଦ ନମ୍ବର ଅଫ୍ ମିନିଷ୍ଟର୍ସ ଇନକ୍ଲୁଡିଂ ଦ ଚିଫ୍ ମିନିଷ୍ଟର ଇନ୍ ଏ ଷ୍ଟେଟ୍ ସାଲ୍ ନଟ୍ ବି ଲେସ୍ ଦାନ୍ ତ ସଠିକ୍ ଉତ୍ତର 12। ଅପସନ୍ 2 ଇଜ୍ କରେକ୍ଟ ଆନ୍ସର। ଏଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖନ୍ତୁ। ଦ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଇଜ୍ UTC ପ୍ଲସ୍ 530 ଆଇଡେଣ୍ଟିଫାଇ ଦ ଷ୍ଟାଣ୍ଡାର୍ଡ ମେରିଡ଼ିୟମ୍ ଫର୍ ଦ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ IST। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଜାଣିଛେ 82°30 ଇଷ୍ଟ। ଅପସନ୍ 2 ଇଜ୍ କରେକ୍ଟ ଆନ୍ସର। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ମେଜର ଚ୍ୟାଲେଞ୍ଜ ପ୍ରପୋଜ୍ଡ ବାଇ ଦ ଓଭର ପପୁଲେସନ୍ ଇନ୍ ଇଣ୍ଡିଆ? ତ ସଠିକ୍ ଉତ୍ତରଟି ହେଉଛି ଇନକ୍ରିଜ୍ଡ ପ୍ରେସର ଅନ୍ ନ୍ୟାଚୁରାଲ ରିସୋର୍ସେସ୍। ଅପସନ୍ 4। ଅକ୍ଟୋବର ହିଟ୍ ଯୋଉଟା ଅକ୍ଟୋବର ହିଟ୍ ଭାବରେ ଜଣାଶୁଣା ପାଗ ଅବସ୍ଥା ଭାରତର କେଉଁ ପାଣିପାଗ ଘଟଣା ସହିତ ଜଡ଼ିତ? ସେଟା ହେଉଛି ପ୍ରତ୍ୟାବର୍ତ୍ତୀ ମୌସୁମୀ ସହିତ ଜଡ଼ିତ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଫାଷ୍ଟ ପାଷ୍ଟ ଦ ପୋଷ୍ଟ ସିଷ୍ଟମ ଫାଷ୍ଟ ପାଷ୍ଟ ଦ ପୋଷ୍ଟ ସିଷ୍ଟମର ମୁଖ୍ୟ ସମାଲୋଚନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ଜଣେ ପ୍ରାର୍ଥୀ ବହୁମତ ସମର୍ଥନ ବିନା ଜିତିପାରିବେ। ନେକ୍ସଟ ଦେଖନ୍ତୁ ସ୍ଥାୟୀ ବିକାଶର ପ୍ରାଥମିକ ଲକ୍ଷ୍ୟ କ'ଣ? ତ ସ୍ଥାୟୀ ବିକାଶର ପ୍ରାଥମିକ ଲକ୍ଷ୍ୟ ହେଉଛି ଭବିଷ୍ୟତ ପିଢ଼ିର ଆବଶ୍ୟକତାକୁ ମେଣ୍ଟାଇବାରେ ବୁଝାମଣା ନ କରି ବର୍ତ୍ତମାନର ଆବଶ୍ୟକତା ପୂରଣ କରିବା। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ ଆକର୍ଡିଂ ଟୁ ଦ ନ୍ୟାସନାଲ ଫରେଷ୍ଟ ପଲିସି 1952 ହ୍ୱାଟ୍ ପରସେଣ୍ଟ ଅଫ୍ ଦ ଲ୍ୟାଣ୍ଡ ଏରିଆ ସୁଡ୍ ବି ଅଣ୍ଡର ଦ ଫରେଷ୍ଟ କଭର? ସଠିକ୍ ଉତ୍ତର 33%। ଅପସନ୍ 2 ଇଜ୍ କରେକ୍ଟ ଆନ୍ସର। ଅର୍ଥନୀତିରେ ଋଣୀ ସୃଷ୍ଟି କରିବାକୁ ବାଣିଜ୍ୟିକ ବ୍ୟାଙ୍କ ବା କମର୍ସିଆଲ ବ୍ୟାଙ୍କସ ଗୁଡ଼ିକ କ'ଣ ସକ୍ଷମ କରିଥାଏ? ତ ଜମା ବା ଡିପୋଜିଟ୍ ଗ୍ରହଣ କରିବା ଏବଂ ଏହାର ଏକ ଅଂଶ ଋଣ ଦେବା। ଗ୍ରାମୀଣ ନିଯୁକ୍ତି ନିଶ୍ଚିତ କରିବା ପାଇଁ ଭାରତ ସରକାର କେଉଁ ଯୋଜନା ବିଶେଷ ଭାବରେ ଆରମ୍ଭ କରିଥିଲେ? ତ ଏଟା ଆମେ ଜାଣିଛେ ମନରେଗା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅବକ୍ଷେପ ଭୂମିରୂପ ନୁହେଁ? ତ ଦେଇଛି କ'ଣ ଏସ୍କର୍ସ ଷ୍ଟାଲାଷ୍ଟିସ୍ ପେଡିପ୍ଲାନ୍ସ ସ୍ପିଡ୍ସ। ତ ସଠିକ୍ ଉତ୍ତରଟି ହେଉଛି ପେଡିପ୍ଲାନ୍। ଅପସନ୍ 3। ନେକ୍ସଟ ଦେଖନ୍ତୁ ଇନ୍ ହ୍ୱିଚ୍ ଇୟର୍ ୱାଜ୍ ଦ ମଦ୍ରାସ ମହାଜନ ସଭା ଫାଉଣ୍ଡେଡ୍? ତ ମଦ୍ରାସ ମହାଜନ ସଭା ଆମର ଫାଉଣ୍ଡ ହେଇଥିଲା 1884 ମସିହାରେ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ତ ଫାଉଣ୍ଡର କିଏ ଥିଲେ ଟିକେ କମେଣ୍ଟରେ ମେନସନ୍ କଲେ। ହ୍ୱିଚ୍ ଅଫ୍ ଦ ଫଲୋଇଂ ବଡିଜ୍ ଡିସାଇଡ୍ ଡିସ୍ପ୍ୟୁଟ୍ସ ରିଲେଟେଡ୍ ଟୁ ଦ ରିଅର୍ଗାନାଇଜେସନ୍ ଅଫ୍ ପଲିଟିକାଲ ପାର୍ଟିଜ୍ ଆଣ୍ଡ ଇଲେକ୍ସନ୍ ସିମ୍ବଲ? ତ ସେ ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ECI। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ Which of the following is the 11th fundamental duty added after the 86th amendment to the Indian Constitution 2002? तो सঠিক উত্তরটি is to provide opportunity for education to children aged 6 to 14 years. Next question ଦେଖନ୍ତୁ In which year did Lord Cornwallis to undo the disaster of the system of revenue farming introduce the system of permanent settlement? तो 1793 ମସିହା ମନେ ରଖନ୍ତୁ 1793 ମସିହାରେ ଲର୍ଡ କର୍ଣ୍ଣୱାଲିସ୍ under the disaster of the system of the revenue farming introduced the system of permanent settlement and 1793 1793 ମସିହା Which ଚାଲୁକ୍ୟ king defeated ହର୍ଷବର୍ଦ୍ଧନ during his southern conquest? ତ ଯୋଉ ଚାଲୁକ୍ୟ କିଙ୍ଗ ଦେଖନ୍ତୁ ଡିଫିଟ୍ କରିଥିଲା ହର୍ଷବର୍ଦ୍ଧନକୁ ସେ ହେଉଛନ୍ତି ପୁଲକେଶିନ II during his southern conquest. ପୁଲକେଶିନ II ଆପଣ ଏଟା ମନେ ରଖିବେ। Which of the following is a quantitative tool of the monetary policy used by the Reserve Bank of India? ତ ସେଟା ହେଉଛି repo rate। ଆମେ ଯୋଉଟା କହୁଛେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂମି ରୂପରେ ଦ୍ୱିତୀୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବ? ଦେଇଛି ସିର୍କି କ୍ଲିପ୍ସ ଓସେନ ଡିପ୍ସ କେପ୍ସ। ତ ସଠିକ୍ ଉତ୍ତର ଓସେନ ଡିପ୍ସ ହେବ। ଓସେନ ଡିପ୍ସଟା ହେଉଛି ଆମର
ଭୂମି ରୂପରେ ଦ୍ୱିତୀୟ କ୍ରମରେ ଅନ୍ତର୍ଭୁକ୍ତ ହେବ। ତ ଓସେନ୍ ଡିପ୍ସ। ତାପରେ ଦେଲା ହ୍ୱାଟ୍ ଇଜ୍ ଦ ମେଜର ରିଜନ୍ ଫର୍ ୟୁଜିଂ ପରଫର୍ମାନ୍ସ ବେସ୍ଡ ଆସେସମେଣ୍ଟ ଇନ୍ ଇଂଲିଶ ପ୍ରୋଫିସିଏନ୍ସି। ତ ସଠିକ୍ ଉତ୍ତର ଅପସନ୍ 3 ଇଟ୍ ଆସେସେସ୍ ଲାଙ୍ଗୁଏଜ ୟୁଜ୍ ଇନ୍ ରିୟଲିଷ୍ଟିକ୍ସ ଆଣ୍ଡ ମିନିଂଫୁଲ୍ ଟାସ୍କ। ନେକ୍ସଟ ଦେଖନ୍ତୁ ପଚାରିଲା ହ୍ୱିଚ୍ ଆସ୍ପେକ୍ଟ ଅଫ୍ ଦ ଲାଇଫ୍ ଇଜ୍ ପଜିଟିଭଲି ଆଫେକ୍ଟେଡ୍ ବାଇ ଦ ଲର୍ଣ୍ଣିଂ ଇଂଲିଶ ଆର୍ଲି। ତ ଦେଖନ୍ତୁ ସଠିକ୍ ଉତ୍ତର ଆକ୍ସେସ୍ ଟୁ ଇଣ୍ଟରନ୍ୟାସନାଲ ମିଡ଼ିଆ ଆଣ୍ଡ ଇନଫର୍ମେସନ୍ ଅପସନ୍ 4 ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ସିଲେକ୍ଟ ଦ ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ ଟୁ ଫିଲ୍ ଇନ୍ ଦ ବ୍ଲାଙ୍କ୍ସ। ଦେଇଛି କ'ଣ ଏଇଟା ଇଂଲିଶର କ୍ୱେଶ୍ଚିନ୍ ଦ ଏୟାର ଫୋର୍ସ ୱାଜ୍ ଡ୍ୟାସ୍ ରିକଲିଂ ଟ୍ରୁପ୍ସ ଫ୍ରମ୍ ଓଭରସିଜ୍ ବେସ୍ଡ ଇନ୍ ଦ ସାଉଦର୍ନ ପାର୍ଟ ଅଫ୍ ଦ ନେବରିଂ କଣ୍ଟ୍ରି। ତ ଗ୍ରାଜୁଆଲି ହେବ ସଠିକ୍ ଉତ୍ତର ଦ ଏୟାର ଫୋର୍ସ ୱାଜ୍ ଗ୍ରାଜୁଆଲି ରିକଲିଂ ଟ୍ରୁପ୍ସ ଫ୍ରମ୍ ଦ ଓଭରସିଜ୍ ବେସ୍ଡ bases in the southern part of the neighboring country। तो ऑप्शन 4 होज करेक्ट आंसर। नेक्स्ट देखंतु पचला व्हिच ऑफ द फॉलोइंग इज ए बेनिफिट ऑफ इंट्रोड्यूसिंग इंग्लिश एट एलिमेंटरी लेवल। तो यार सठिक उत्तर होची इट गिव्स चिल्ड्रन द एबिलिटी टू कनेक्ट विथ द पीपल फ्रॉम डिफरेंट कल्चर्स। ऑप्शन 1 होज करेक्ट आंसर। नेक्स्ट क्वेश्चन देखिबा प्राथमिक स्तर रे इंग्रजी शिक्षादान एक लक्ष्य कौन अटे। तो सठिक उत्तर विद्यार्थी मानकु दैनंदिन परिस्थिति रे इंग्रजी व्यवहार करिवारे सहज हेबारे सहाय्य करिबा। नेक्स्ट देखंतु पचारला शुणिबा दक्षताକୁ ନିରପେକ୍ଷ ଭାବରେ ମୂଲ୍ୟାଙ୍କନ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭଲ ଅଭ୍ୟାସ ଅଟେ। ତ ସେଟା ହେଉଛି ଆମର ସ୍ପଷ୍ଟ ସଂକେତ ଓ ପ୍ରଶ୍ନ ପ୍ରଦାନ କରିବା। ନେକ୍ସଟ ଦେଖନ୍ତୁ ସିଲେକ୍ଟ ଦ ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ ଟୁ କମ୍ପ୍ଲିଟ୍ ଦ ସେଣ୍ଟେନ୍ସ ଡ୍ୟାଶ ୟୋର ଫୋନ୍ ବିଫୋର ଦ ପ୍ରେଜେଣ୍ଟେସନ୍ ବିଗିନ୍ସ। ତ ସୁଇଚ୍ ଅଫ୍ ୟୋର ଫୋନ୍ ବିଫୋର ଦ ପ୍ରେଜେଣ୍ଟେସନ୍ ବିଗିନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ନେକ୍ସଟ କମ୍ପ୍ରେସନ୍ ରହିଲା କମ୍ପ୍ରେସନ୍ ଗୁଡ଼ିକ ଆମେ ସ୍କିପ୍ କରିଦେବା। हाँ निम्नोक्त वाक्यगुड़िक मध्य केउंटी संपूर्ण वाक्य अटे। देखो जहाँ भी देती आप देखिए ना ईश्वर सृष्टि यही कराई जगत को, यहाँ तो जगत यहाँ नुह जगत टी ईश्वर यही कर सृष्टि यहाँ नुह ईश्वर जगत टी यही कर सृष्टि यहाँ नुह ईश्वर ही जगत टी सृष्टि कराई यहाँ ही ठीक आप तो देखिले जापर इजिली। नेक्स्ट देखो मृत्तिका शब्द क्यों तद्भव शब्द सृष्टि होती। तो माटी मृत्तिका आप जानते दशम तद्भव तो मोस्टली परीक्षा आसे। तो यहाँ आप भल भाव प्राक्ट करेंगे जो टीचर्स भी प्रिपेरेसन कर। निम्नोक्त वाक्यगुड़िक मध्य केउंटी संपूर्ण वाक्य अटे। देखो आपको ये कौन धोची लुगा पानी पिलाटी पानी लुगारे पिलाटी धोची लुगा पिलाटी पानी रे धोची पिलाटी पानी रे लुगा धोची यहाँ हम ठीक ऑप्शन 4 टा होची आपनकर करेक्ट आंसर। नेक्स्ट देखो निम्नोक्त वाक्यगुड़िक मध्य केउंटी संपूर्ण वाक्य अटे। तो से भली टाइप्र पक्षी मैंने आकाश में उड़ुंट आंसर। निम्नलिखित प्रश्नगुड़िक सठिक उत्तर चयन कर। सुरेंद्र बाबू किंबा नरेंद्र बाबू एक प्रकार तथ्यर आविष्कार करते एमध्य केउंटी विजोजक अव्यय भाव व्यवहार कर विजोजक अव्यय किंबा किंबा सुरेंद्र बाबू किंबा नरेंद्र बाबू किंबाटा हम किंबा। नेक्स्ट देखंतु तो नेक्स्ट आसला थर्ड शिफ्ट क्वेश्चन। तो थर्ड शिफ्ट क्वेश्चन कंप्लीट करदबा। देखो चूज द ग्रामेटिकली करेक्ट सेंटेंस। तो ग्रामेटिकली करेक्ट सेंटेंस हम नाइदर द एक्सप्लेनेशन नॉर द एग्जांपल्स मेक सेंस। तो यहाँ ही आपंकर ग्रामेटिकल करेक्ट सेंटेंस रही अलग गोटे रही देयर गोज द विनर्स ऑफ द कंपटीशन। तो यहाँ नुहे आइदर द मैनेजर और असिस्टेंट हाज द की ना यहाँ नुहे बुकेट ऑफ द रोजेस वेयर प्लेस्ड ऑन द टेबल यहाँ नुहे आपंकर ऑप्शन 1 हम करेक्ट आंसर नाइदर द एक्सप्लेनेशन नॉर द एग्जांपल्स मेक सेंस। नेक्स्ट देखो देखो द एस्थेनोस्फीयर इज लोकेटेड इन व्हिच लेयर ऑफ द अर्थ। तो एस्थेनोस्फीयर टा रही अपर मैंटल। नेक्स्ट क्वेश्चन देखो पचारा व्हिच पार्ट ऑफ द हिमालयज एक्सपीरियंस ग्रेटर एटिट्यूडनल वेरिएशन। तो यहाँ हूँ ईस्टर्न हाफ ऑप्शन 3 यूज करेक्ट आंसर ईस्टर्न हाफ ऑफ द पार्ट ऑफ हिमालयज एक्सपीरियंस ग्रेटर एटिट्यूडनल वेरिएशन। तो पचारा आइडेंटिफाई द एनोनिमस सेगमेंट्स ऑफ द फॉलोइंग सेंटेंस। ऑल द स्टूडेंट्स हु हैड ग्रेटर इन द असेंबली ब्रोक आउट इनटू लाउड चीयर्स। तो यहाँ हम ठीक आपंकर एनोनिमस सेगमेंट हूँ कौटा ऑल द स्टूडेंट्स हु हैड गैदर। नेक्स्ट देखो
द फॉलोइंग सेंटेंस हैज बीन डिवाइडेड इनटू पार्ट्स तो ये आपंकर कौटा कंटेंट करुच्ची एरर से पचारि नो अदर करेन्ट एम्प्लॉइज ऑफ द कंपनी इज आज शार्पर आज अमन तो इज आज शार्पर आज अमनटा आपंकर ये एरर रही तो ये आपंकर आंसर द कॉन्सेप्ट ऑफ ह्यूमन डेवलपमेंट वाज इंट्रोड्यूस बाय तो ये आप मन रखिए कॉन्सेप्ट ऑफ ह्यूमन डेवलपमेंट वाज इंट्रोड्यूस बाय महबूब उल हक तो ऑप्शन 1 होज करेक्ट आंसर नेक्स्ट क्वेश्चन देखंतु आइडेंटिफाई द एरर सेंटेंस सिलेक्टिंग द which correctly rectifies the error we could have computerized our entire working by early next year तो ये हम कौन we will have computerized our entire working by early next year नेक्स्ट देखंतु तो सन्यासी रिबेलियन तो ये क्वेश्चन डिस्कशन करते सन्यासी रिबेलियन आमर कोठी होइतिला को पार्ट ऑफ इंडिया रो होइतिला तो बेंगल आपन मोस्टली तो बेंगल बिहार होइतिला ना सन्यासी रिबेलियन किंतु बेंगल रे मोस्टली अधिक होइतिला वेस्ट बेंगल तो बेंगल हम सठी उत्तर ऑप्शन 2 सन्यासी रिबेलियन बेंगल सब क्लिक करिवो नेक्स्ट देखंतु सिलेक्ट द ऑप्शन दैट एक्सप्रेसेस द गिवन सेंटेंस इन पैसिव वॉइस ଦେଇଛି କ'ଣ he still maintains the view that all actions remain a carried or better put a window dressing ତ କ'ଣ ହେବ ଆମେ ଯଦି ଦେଖିବା ତ ଏହାର ଆନ୍ସର ହେବ the view that all actions remain a carried or better put a window dressing is still maintained by him ଅପସନ୍ 1 ହେବ କରେକ୍ଟ What is the tenure of the committee of the public undertakings ତ ପବ୍ଲିକ୍ ଅଣ୍ଡରଟେକିଂ ଯେଉଁ ରହିଛି ନା ଯେଉଁଟା ଆମେ କହୁଛେ ତ ତାର ଯେଉଁ ଟେନ୍ୟୁର ଥାଏ 1 ଇୟର ଥାଏ ଅପସନ୍ 3 ହେଉଛି କରେକ୍ଟ ଆନ୍ସର According to the Odisha Artificial Intelligence Policy 2025, approved by the State Cabinet on 28th May 2025, which of the following is not one of the four fundamental foundational pillars outlined in the policy? तो सठिक उत्तरटी होची अर्बन ट्रांसपोर्टेशन प्लानिंग ऑप्शन 3 होच करेक्ट आंसर व्हिच ऑफ द फॉलोइंग इज ए बेस बेसटा होची एनएओएस टा हम तो जानि छै एटा होची गोटे बेस नेक्स्ट देखंतु Select the option that expresses the given sentence in indirect speech. देखो the teacher said you have done a great job. तो कौन हबो the teacher said that I had done a great job. Select the most appropriate option to fill in the blanks. ଦେଇଛି କଣ she paid him 7 dash rupees for the white shirt. ତ ସଠିକ ଉତ୍ତର 100 700 ହବନି 100 by ହବନି 100 ଅଫ୍ ହବନି 100 normal 100 rupees for the white shirt. Option 1. Who was the 19th century ODIA mystic poet and social reformer from Odisha known for challenging caste discrimination through महिमा धर्म टीचिंग्स तो सठिक उत्तर आम जाने सी होती भीम भोई सन्थ कवि भीम भोई ऑप्शन 3 होज करेक्ट आंसर नेक्स्ट देखंतु Which scheme announced in the Union Budget 2025 aims to enhance regional air connectivity by adding 120 new destinations and serving 4 crore passenger over the next 10 years? तो এটা হচ্ছে আমার কোন modified উড়ান স্কিমটা অপশন 2 ইজ কারেক্ট आंसर উড়ান স্কিম What significant action did the UN General Assembly মানে United Nations General Assembly take in December 2024 concerning global cyber security? তো সঠিক উত্তর অপশন 4 adopted the first ever global cyber security treaty. Huh. Which of the following internet connection method is generally slowest in the term of data transmission speed? तो सेटा होची डायल अप एटा तो आपण जानि परिए डायल अप टा होची मोबाइल कनेक्शन द्वारा बा मॉडर्न कनेक्शन द्वारा होइता आ एतरे मोस्टली इंटरनेट कनेक्शन जे देखिबे ना डाटा ट्रांसमिशन स्पीड टा कोन थाए स्लोएस्ट टर्म थाए What is the precondition for all development in children according to the NCF 2005? तो सঠিक उत्तर हेल्थ फिजिकल ग्रोथ हेल्दी फिजिकल ग्रोथ हो सঠিक उत्तर What is the main purpose of the Indian IT Act 2000? तो इंडियन आईटी एक्ट 2000 जो रही ना सेटा होची कोन मेन पर्पसटा होची टू रेगुलेट एंड लीगलाइज इलेक्ट्रॉनिक ट्रांजैक्शंस एंड साइबर लॉज ऑप्शन 4 होच करेक्ट आंसर What is the primary function of the Windows operating system in a personal computer? तो हमर जो पीसी रे जो विंडोज ऑपरेटिंग सिस्टम रो प्राइमरी फंक्शन टा होची टू प्रोवाइड ए यूजर इंटरफेस एंड मैनेज टास्क लाइक फाइल हैंडलिंग एंड डिवाइस कंट्रोल ऑप्शन 2 होच करेक्ट आंसर नेक्स्ट देखंतु इन एमएस पावर पॉइंट 2019
Which of the following steps should be followed to insert a clip art image into the MS PowerPoint slide? तो सठिक उत्तर होची select insert tab, click on the online pictures. तो ऑप्शन 3 होची आपन एठारे करेक्ट आंसर. नेक्स्ट देखंतु, according to Piaget cognitive development is shaped by, तो सठिक उत्तर ऑप्शन 4 both biology and experience. ऑप्शन 4 होची करेक्ट आंसर. Why are blogs commonly used on the internet? तो सठिक उत्तर ऑप्शन 4 to frequently share personal and professional information online. नेक्स्ट देखंतु, which of the following is not a characteristics of a teacher centered instruction? तो सठिक उत्तर होची ऑप्शन 4 students independently explore topics. नेक्स्ट देखंतु, which of the following was a unique feature of the Kothari commissions report? देखंतु टोटल कमिशन रिपोर्ट ऊपर गोटे वीडियो आमे बनेइबा जहाँकि आपनकर समस्त परीक्षा पई, कारण एथुर क्वेश्चन सब टीचरशिप परीक्षा रे आसी. तो ये जो क्वेश्चन देछि यूनिक फीचर ऑफ द कोठारी कमिशन रिपोर्ट, सेटा होछि ब्लूप्रिंट ऑफ द नेशनल एजुकेशन सिस्टम. ऑप्शन 1 होछि आपनकर एठारे करेक्ट आंसर. नेक्स्ट क्वेश्चन देखंतु, पचला which of the following file types is typically used to store text based document in a Windows operating system? तो सेटा होछि .txt. एटा हम जानि जे टेक्स्ट फाइल टा txt रे थाए .txt. What is the major challenge for teachers when managing resources today? तो सठिक उत्तर difficulty in selecting the correct learning materials. ऑप्शन 2 is correct answer. Which of the following is an advantage of using Wi-Fi over dial-up for internet access? तो सठिक उत्तर Wi-Fi requires to no physical cables for connectivity. तो ऑप्शन 4 is correct answer. नेक्स्ट क्वेश्चन देखंतु, in MS PowerPoint where can you enter and modify the main content of the slide? तो देखो सठिक उत्तर होछि प्लेस होल्डर टेक्स्ट बॉक्स. ऑप्शन 4 इज करेक्ट आंसर. Which of the following is not a function of educational management? देखो देछि कोन ऑर्गेनाइजिंग देछि, टाइपिंग देछि, टीचिंग देछि, प्लानिंग देछि. तो हमर टीचिंग टा गोटे नॉट ए फंक्शन ऑफ द एजुकेशनल मैनेजमेंट. नेक्स्ट देखंतु, व्हाट डिड द राममूर्ति कमिटी सजेस्ट अबाउट द प्राइवेट स्कूल्स? तो राममूर्ति कमिटी जो सजेस्ट करथिले प्राइवेट स्कूल विषय रे सेटा होछि कन्वर्जन इनटू द कॉमन स्कूल्स. कन्वर्जन इनटू द कॉमन स्कूल्स. Which of the following features is commonly associated with the Windows operating system? तो ऑप्शन 1 is correct answer. It provides a graphical desktop environment with icons, menus and windows. Option 1 is correct answer. At what stage does formative assessment provide feedback? तो ऑप्शन देछि before learning begins, after final exam, only at the end of the semester, during the instructional process. तो सठिक उत्तर होछि हमरो during the instructional process the staged formative assessment provide the feedback. ऑप्शन 4 होछि आपन एठारे करेक्ट आंसर. नेक्स्ट क्वेश्चन देखंतु, पचला व्हाट हैपेंस व्हेन सेल्फ इमेज मैचेस द आइडियल सेल्फ? तो देखंतु ऑप्शन देछि सेल्फ डाउट इंक्रीज, सोसाइटी एंजाइटी इंक्रीज, हाई सेल्फ एस्टीम डेवलप्स, लो सेल्फ एस्टीम डेवलप्स. तो हमरो जतेले सेल्फ इमेज मैचेस द आइडियल सेल्फ सेटा होछि हाई सेल्फ एस्टीम डेवलप्स. ऑप्शन 3 होछि करेक्ट आंसर. नेक्स्ट क्वेश्चन देखंतु, व्हाट फेज डज एडोलेसेंस सर्व्स as a transition between? तो सठिक उत्तर होछि चाइल्डहुड एंड एडल्टहुड. नेक्स्ट देखंतु, व्हाट इज द मेन फंक्शन ऑफ द एमएस पावरपॉइंट? तो एमएस पावरपॉइंट रो मेन फंक्शन हम जानि छे डेवलपिंग विजुअल प्रेजेंटेशन यूजिंग द स्लाइड्स. ऑप्शन 2 इज करेक्ट आंसर. तापर असला पेपर 2 मध्ये हम डिस्कशन करिबा. तो देखंतु, वारेन हेस्टिंग एस्टाब्लिश व्हिच इंस्टीट्यूशन विथ द रेगुलेटिंग एक्ट 1773? तो हमर वारेन हेस्टिंग एस्टाब्लिश जो करथिले इंस्टीट्यूशन रेगुलेटिंग एक्ट 1773 अनुसार सेटा होछि सुप्रीम कोर्ट. ऑप्शन 4 होछि करेक्ट आंसर, सुप्रीम कोर्ट. नेक्स्ट क्वेश्चन देखंतु, पचला at what angular distance from the earthquake epicenter does the S wave shadow zone begin? तो सेटा होछि 105 डिग्री. तो एटा आपण मन रखिबे. ऑप्शन 3, in which year was the 42nd amendment of the Indian constitution enacted through which the word socialist and secular were added to the preamble? तो एटा जानिथिबे हमर जो इमरजेंसी लागू होइतिला से टाइम रे एटा इंट्रोड्यूस करा हितला एटा रॉन्गफुली. तो 1976 रे एटा ऐड करा हितला इंदिरा गांधी प्राइम मिनिस्टर जो टाइम रे थिले सोशलिस्ट सेक्युलर को ऐड कर दिया हितला प्रीएम्बल रे. प्रथमे से गुड को नथिला. नेक्स्ट देखंतु, which poverty alleviation program was launched with the objective of the providing affordable housing to the urban poor in India? तो सठिक उत्तर होछि प्रधानमंत्री आवास योजना. एटा अर्बन स्कीम टा. ऑप्शन 4 इज करेक्ट आंसर. ग्रामीण स्कीम गोटे रहिछि, अर्बन स्कीम मध्ये रहिछि. which of the following cities was not built by the फिरोज शाह तुगलक? तो फिरोज शाह तुगलक द्वारा को सिटी बिल्ड करा नथला? फिरोज शाह तुगलक द्वारा जोटा बिल्ड करा थिला फिरोजाबाद, जौनपुर, हिसार
କିନ୍ତୁ ସିକନ୍ଦରାବାଦଟା ବିଲ୍ଡ କରାଯାଇନଥିଲା। ତା ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର। Which of the following is a limitation of using national income alone as the indicator of the economic development? ତ ସଠିକ ଉତ୍ତର ହେଉଛି it does not reflect the income distribution. ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଥରେ ପଚାରିଲା ଦେଖନ୍ତୁ in which year with the effort of Raja Ramon Roy was the sati practice banned? ସତୀ ପ୍ରଥା ଆମର ବ୍ୟାନ୍ କରାଯାଇଥିଲା 1829 ମସିହାରେ। ସତୀ ପ୍ରଥା ଆମର ବ୍ୟାନ୍ କରାଯାଇଥିଲା 1829 ମସିହାରେ ରାଜା ରାମମୋହନ ରୟଙ୍କ ଦ୍ୱାରା। ଏଟା ତ ମନେ ରଖିବ ଭଲ ଭାବରେ। The president of the General Assembly is appointed for a term of ତ ସଠିକ ଉତ୍ତର 1 year। ତ ଆପଣ ପାଇଁ ଟାସ୍କ ରହିଲା ୟୁଏନଜିଏ ର ପ୍ରଥମ ଇଣ୍ଡିଆନ ଓମେନ୍ ଯେ ଆପଏଣ୍ଟେଡ୍ ହେଇଥିଲେ ପ୍ରେସିଡେଣ୍ଟ ତାଙ୍କ ନାଁଟା କମେଣ୍ଟରେ ମେନସନ୍ କର। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ବେସିକ୍ କଜ୍ ଅଫ୍ ଦ ପ୍ରୋଭର୍ଟି ଇନ୍ ଇଣ୍ଡିଆ? ତ ସଠିକ ଉତ୍ତରଟି ହେଉଛି ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱେଲ୍ଥ। ତ ସେଇଟା ହେଉଛି ବେସିକ୍ କଜ୍ ହେଉଛି ପ୍ରୋଭର୍ଟି ଇଣ୍ଡିଆରେ। In which city was the third Buddhist council held under Ashoka? ଅଶୋକାଙ୍କର ଯେଉଁ ବୁଦ୍ଧିଷ୍ଟ କାଉନସିଲ ଗୁଡ଼ିକ ମୋଷ୍ଟଲି ଆଉ ଆମର ଯେଉଁ ବୁଦ୍ଧିଷ୍ଟ କାଉନସିଲ ଯେଉଁଗୁଡ଼ିକ ଯେଉଁ ଟାଇମ୍ରେ ହେଇଥିଲା ଯେଉଁ ଜାଗାରେ ହୋଇଥିଲା ସେଗୁଡ଼ା ମୁଁ ଭଲ ଭାବରେ ଡିସ୍କସନ୍ କରିଥିଲି। ତ ସେ ଅନୁସାରେ ଟିକେ ମନେ ରଖିବେ। ତ ଏଠି ଯେଉଁ କୋଶ୍ଚିନ୍ ପଚାରିଛି ତୃତୀୟ ବୁଦ୍ଧିଷ୍ଟ କାଉନସିଲ ଯେଉଁ ହେଇଥିଲା ଅଶୋକାଙ୍କ ଅଣ୍ଡରରେ ସେଇଟା ହୋଇଥିଲା ଆମର ପାଟଳିପୁତ୍ରରେ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ତ ଚିଫ୍ ମିନିଷ୍ଟର ଇଜ୍ ଆପଏଣ୍ଟେଡ୍ ବାଇ ଆମର ଚିଫ୍ ମିନିଷ୍ଟର ଆପଏଣ୍ଟେଡ୍ ହେଇଥାନ୍ତି ଗଭର୍ଣ୍ଣରଙ୍କ ଦ୍ୱାରା। ଏଇଟା ମନେ ରଖିବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ in which year was the first national water policy in India adopted? ତ ଆମର ଫାଷ୍ଟ ନ୍ୟାସନାଲ ପଲିସି ନ୍ୟାସନାଲ ୱାଟର ପଲିସି ଯେଉଁଟାକି NWP ଇଣ୍ଡିଆରେ ଆଡପ୍ଟ କରାଯାଇଥିଲା 1987 ମସିହାରେ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ହ୍ୱାଟ୍ ଇଜ୍ ଦ ଟୋଟାଲ ନମ୍ବର ଅଫ୍ ମେମ୍ବର୍ସ ଷ୍ଟେଟ୍ସ ଇନ୍ UN ଜେନେରାଲ ଆସେମ୍ବଲି ଆଟ୍ ପ୍ରେଜେଣ୍ଟ? ତ ମେମ୍ବର ସଂଖ୍ୟା ପଚାରିଦେଲା ଆମର ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ ବର୍ତ୍ତମାନ 193 ଦେଶ ରହିଛନ୍ତି। ତ ଏଟା ଆପଣ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ in which year did ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଫାଇଣ୍ଡ ଦ ବଙ୍ଗଦର୍ଶନ ଜର୍ନାଲ? ତ ବଙ୍ଗଦର୍ଶନ ଜର୍ନାଲକୁ ଆମର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆମର ଫାଇଣ୍ଡ ମୋଷ୍ଟଲି ମନେ ରଖିବେ କେବେ 1872 ମସିହାରେ ଫାଇଣ୍ଡ କରିଥିଲେ। ନେକ୍ସଟ ଦେଖନ୍ତୁ ଡ୍ୟୁରିଂ ହ୍ୱିଚ୍ ମୌରିଆନ୍ କିଙ୍ଗ ୱାଜ୍ ଦ ସୋହା ଗୌରା କପର ପ୍ଲେଟ୍ ଇନସ୍କ୍ରିପସନ୍ ଇସ୍ୟୁଡ୍? ତ ଏଇଟା ଆମର ମନେ ରଖିବେ ଚନ୍ଦ୍ରଗୁପ୍ତ ମୌର୍ୟଙ୍କ ସମୟରେ ଆମର ସୌରା ଗୌରା କପର ପ୍ଲେଟ୍ ଆମର ଇନସ୍କ୍ରିପସନ୍ ଇସ୍ୟୁ ହେଇଥିଲା। ହ୍ୱାଟ୍ ଇଜ୍ ଦ ଜାମଶେଦପୁର ନୋନ୍ ଫର୍? ତ ଜାମଶେଦପୁରକୁ ଆମର ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ଲାଣ୍ଟର ଗଡ଼ କୁହାଯାଏ। ତ ଏଇଟା ଆପଣ ଜାଣିଛନ୍ତି। ଟାଟା ଷ୍ଟିଲ୍ ଏକ ସବୁ ଅଛି ଏଠି। ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟ୍ରାଟେଜିଜ୍ ଇଜ୍ ଦ ମୋଷ୍ଟ ଆଲାଇନ୍ଡ ୱିଥ୍ ଦ ସଷ୍ଟେନେବଲ୍ ଇକୋନୋମିକ୍ ଡେଭଲପମେଣ୍ଟ ଟୁ ଆଡ୍ରେସ୍ ଦ ଚ୍ୟାଲେଞ୍ଜେସ୍ ଅଫ୍ ଦ ଓଭର ପପୁଲେସନ୍ ଇନ୍ ଇଣ୍ଡିଆ? ତ ସଠିକ ଉତ୍ତର ଅପସନ୍ 3 ଇନଭେଷ୍ଟିଂ ଇନ୍ ହ୍ୟୁମାନ୍ କ୍ୟାପିଟାଲ ଥ୍ରୁ ଏଜୁକେସନ୍ ଆଣ୍ଡ ହେଲ୍ଥ ରିଫର୍ମସ୍। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ ୱିଣ୍ଡ ବ୍ଲୋଇଂ ପାରାଲେଲ୍ ଟୁ ଦ ଆଇସୋବାର ଇଜ୍ କଲ୍ଡ? ତ ତାକୁ କୁହାଯାଏ କ'ଣ? ଜିଓଷ୍ଟ୍ରୋପିକ୍ ୱିଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଏ କ୍ଲୋଜେଷ୍ଟ ଟେଷ୍ଟ ଇଜ୍ କମନଲି ୟୁଜ୍ ଟୁ ଆସେସ୍ ହ୍ୱିଚ୍ ଲାଙ୍ଗୁଏଜ ସ୍କିଲ୍? ତ ସଠିକ ଉତ୍ତର ରିଡିଂ କମ୍ପ୍ରେସନ୍ ଆଣ୍ଡ କନସେପ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ଆଇଡେଣ୍ଟିଫାଇ ଦ ସେଣ୍ଟେନ୍ସ ଦ୍ୟାଟ୍ ଇଜ୍ କରେକ୍ଟଲି ଷ୍ଟ୍ରକ୍ଚର୍ଡ ଆଜ୍ ଆନ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ? ତ ଆନ୍ସର ହେବ ଅପସନ୍ 1 କ୍ୟାନ୍ ୟୁ ଏକ୍ସପ୍ଲେନ୍ ଦିସ୍ ଲ୍ୟାଟର? ଆଉ ଅଲଗା ଗୋଟେ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପଚାରିଲା ହ୍ୱାଟ୍ ଡଜ୍ ଦ ଆସେସିଂ ସ୍ପିକିଂ ପ୍ରୋଫିସିଏନ୍ସି ଟିପିକାଲି ଇନକ୍ଲୁଡ୍? ତ ଏଇଟା ଆମର ଇନକ୍ଲୁଡ୍ କ'ଣ କରେ? ଚେକିଂ ପ୍ରୋନାଉନ୍ସିଏସନ୍ ଫ୍ଲୁଏନ୍ସି ଆଣ୍ଡ କନଫିଡେନ୍ସ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ହ୍ୱିଚ୍ ଇଜ୍ ଆନ୍ ଅବଜେକ୍ଟିଭ୍ ଅଫ୍ ଦ ଇଂଲିଶ ଲର୍ଣ୍ଣିଂ ଆଟ୍ ଦ ଏଲିମେଣ୍ଟାରୀ ଲେବୁଲ୍? ତ ଆନ୍ସର ହେଉଛି ଏନହାନ୍ସିଂ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ସିମ୍ପଲ୍ ଇଂଲିଶ ଷ୍ଟୋରିଜ୍ ଆଣ୍ଡ ରିଦମ୍ସ। ସଠିକ ଉତ୍ତର ଅପସନ୍ 1। Select the option that expresses given sentence in active voice. ଦେଇଛି କ'ଣ? The bill was scrutinized by Parliament Joint Committee comprised of the members of the Common and the Lords. ଦେଖନ୍ତୁ ଆନ୍ସର ହେବ ଏ ପାର୍ଲାମେଣ୍ଟାରୀ ଜଏଣ୍ଟ କମିଟି comprised of members and commons and the lords scrutinized the bill. ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ହ୍ୱାଟ୍ ଡଜ୍ ଦ ଟର୍ମ ୱାଶବ୍ୟାକ୍ ରେଫର ଟୁ ଦ ଲାଙ୍ଗୁଏଜ ଆସେସମେଣ୍ଟ? ଦେଖନ୍ତୁ ଆମର ଟିଚରସିପ୍ ଯେଉଁ ପେଡାଗୋଜି ଟାଇପ୍ର ରହିଛି ନା କୋଶ୍ଚିନ୍ ଗୁଡ଼ିକ ଆସେସମେଣ୍ଟ କୋଶ୍ଚିନ୍ ଗୁଡ଼ିକ ଲାଙ୍ଗୁଏଜ ଆସେସମେଣ୍ଟରେ ଯେଉଁ ୱାଶବ୍ୟାକ୍ଟା କ'ଣ ରେଫର କରେ? ଏଇଟା ରେଫର କରେ ଦ ଇନଫ୍ଲୁଏନ୍ସ ଅଫ୍ ଦ ଆସେସମେଣ୍ଟ ଅଫ୍ ଦ ଟିଚିଂ ଆଣ୍ଡ ଲର୍ଣ୍ଣିଂ। ଅପସନ୍ 2 ଇଜ୍ କରେକ୍ଟ ଆନ୍ସର। ପଚାରିଲା ହ୍ୱାଟ୍ ଡୁ ମେନି ଟିଚର୍ସ କନସିଡର ଇଟ୍ ଏସେନ୍ସିଆଲ୍ ଟୁ ଇଣ୍ଟ୍ରୋଡ୍ୟୁସ୍ ଇଂଲିଶ ଆଟ୍ ଦ ଏଲିମେଣ୍ଟାରୀ ଲେବୁଲ୍? ତ ଆନ୍ସର ହେଉଛି ଅପସନ୍ 3 ବିକଜ୍ ଇଟ୍ ପ୍ରୋଭାଇଡ୍ସ ଏ ଫାଉଣ୍ଡେସନ୍ ଫର୍ ଏକାଡେମିକ୍ ଆଣ୍ଡ ସୋସିଆଲ୍ ଗ୍ରୋଥ୍। ଅପସନ୍ 3 ଇଜ୍ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ ନେକ୍ସଟ ଆପଣଙ୍କର ଯେଉଁ କମ୍ପ୍ରେସନ୍ ଗୁଡ଼ିକ ରହିଛି ସେଗୁଡ଼ିକ ଆପଣ ନିଜେ ପ୍ରାକ୍ଟିସ୍ କରିପାରିବେ PDFରୁ। ତ ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି ସେଗୁଡ଼ିକ ହିଁ ଆମେ ଡିସ୍କସନ୍ କରୁଛେ।
ହଁ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଚୟନ କର। ଦେଇଛି କ'ଣ? ସରକାରୀ ମତେ ସ୍ଥିର ହେଲା ଯେ ଓଡ଼ିଆ ଭାଷା ସବୁ ସ୍ତରରେ ପ୍ରଚଳିତ ହେବ। କେଉଁଟି ସଂଯୋଜକ ଅବୟବ? ସଂଯୋଜକ ଅବୟବ ହେବ ଯେ। ଏଠି ଯେଉଁ ରହିଛି ଯେଟା ଏଇଟା ହେବ ଆମର ସଂଯୋଜକ ଅବୟବ। ଅପସନ୍ 1 ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ତତ୍ସମ ଶବ୍ଦ ଅଟେ? ତତ୍ସମ ଶବ୍ଦ ଅଗ୍ନି। ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ତତ୍ସମ ଶବ୍ଦ ଅଟେ? ଅପସନ୍ ଦେଇଛି କାଠ, କୈବର୍ତ୍ତ, କଇଁଛ, କଙ୍କଡ଼ା। କୈବର୍ତ୍ତଟା ହେବ ଆମର କ'ଣ? ତତ୍ସମ ଶବ୍ଦ। ତତ୍ସମ ଆଉ ତଦ୍ଭବ କହିଲି ନା, ବାରମ୍ବାର ପ୍ରାକ୍ଟିସ୍ କରିବେ। ତ ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ତ ସିନ୍ଦୁରଟା ହିଁ ଠିକ୍ ରହିଛି, ଅଧ୍ୟକ୍ଷ ମଧ୍ୟ ଭୁଲ ଅଛି, କାରଣ ଅଧ୍ୟକ୍ଷ ଲେଖାଯାଏ ଏମିତି ଅଧ୍ୟକ୍ଷ। ଏଟା ନାହିଁ, ତ ଏଇଟା ଭୁଲ ଅଛି। ଯାବତୀୟ ତ ଦୀର୍ଘ ହେବା କଥା, ଏଇଟା ତ ଭୁଲ ଅଛି। ଏକତ୍ରିତ ଏକତ୍ରିତ ଯେଉଁ ରହିଛି ଏଇଟା ମଧ୍ୟ ଭୁଲ ରହିଛି। ଏକତ୍ରିତ। ତ ଆପଣଙ୍କର ନେକ୍ସଟ ଦେଖିବା, ତ ଏଇଠି ଆପଣଙ୍କର ସିନ୍ଦୁର ହିଁ ଠିକ୍ ରହିଛି। ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ତଦ୍ଭବ ଶବ୍ଦ ଅଟେ? ତଦ୍ଭବ ଶବ୍ଦ ତ କାନଟା ହେଉଛି ତଦ୍ଭବ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ତ ଦେଖନ୍ତୁ, ଟୋଟାଲ ଆପଣଙ୍କର ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟ ସମସ୍ତ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିଦେଇଛି। ଏହା ସହିତ ଏଇ ପିଡିଏଫ୍ଟି ଆଜି ଆପଣଙ୍କର ଟେଲିଗ୍ରାମରେ ମଧ୍ୟ ଅପଲୋଡ଼ କରିଦିଆଯିବ। ସେଗୁଡ଼ିକ ଆପଣ ପ୍ରାକ୍ଟିସ୍ କରିପାରିବେ। ଯେଉଁମାନଙ୍କର ଟିଚରସିପ୍ ପରୀକ୍ଷା ଆଗକୁ ରହିଛି ସେମାନଙ୍କୁ ନିହାତି ପ୍ରଶ୍ନ ଗୁଡ଼ିକ ହେଲ୍ପ କରିବ। ତ ଆପଣ ଭିଡ଼ିଓ ମାଧ୍ୟମରେ ଚାହିଁଲେ ଆପଣ ଡିସ୍କସନ୍ରେ ପାର୍ଟିସିପେଟ୍ କରିପାରିବେ, ନହେଲେ ଆପଣ ନିଜେ ପିଡିଏଫ୍ରୁ ମଧ୍ୟ ପଢ଼ିପାରିବେ। ଆଉ ପିଡିଏଫ୍କୁ ଡାଉନଲୋଡ଼ କରି ଆପଣ ପ୍ରାକ୍ଟିସ୍ କଲେ ଟାଇମ୍ ସେଭିଂ ରହିବ। ତ ଆପଣଙ୍କର ଇଚ୍ଛା ଯେମିତି ଆପଣ ପଢ଼ିପାରିବେ, ଆପଣ ଭିଡ଼ିଓ ମାଧ୍ୟମରେ ପଢ଼ିପାରିବେ, ନହେଲେ ଆପଣ ରିଭାଇଜ୍ କରିପାରିବେ ପିଡିଏଫ୍ ମାଧ୍ୟମରେ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। ସୋ ଦ୍ୟାଟ୍ସ ଅଲ୍ ଇନ୍ ଦିସ୍ ଭିଡ଼ିଓ। ଥ୍ୟାଙ୍କ୍ସ ଫର୍ ୱାଚିଂ। ଜୟ ଜଗନ୍ନାଥ।